हेलो एंड वेलकम एवरीवन, दिस इज भूपेंद्र प्रधान हियर एट अन एकेडमी ओपीएससी अन एकेडमी यूट्यूब चैनल लाइव चैनल को मुँ आपन समस्त को स्वागत करुच्छी आज सन्धार आमर 8 PM क्लास रे। ओके तो आमर जो क्लास गुड़ाक हो बारंबार कौच दिज आर भेरी भेरी हेल्पफुल फर ओडा गवर्नमेंट एक्जाम जहाँ भी होती ओएसएससी सीजीएलई आगे अच्छी ओमास भी अच्छी ओसीएस एवं नोटिफिकेशन आगे आसवर अच्छे नुआ ओसीएस रके एंड देन डब्ल्यूओ एक्जाम अच्छी। ओके देन देर आर भेरियस अदर टाइप्स ऑफ एग्जाम जोटा कि आगे मे बी नोटिफिकेशन आसूँ ना एग्जाम अच्छी पुलिस एसआई लाइक जेल ऑर्डर लाइक सो से मु करंट अफेयर्स ऑलरेडी गोटे सेसन लेकिन आसी किसी दिन पूर्व आज मुझे आउ गोटे सेसन लेकिन आसी फॉर यू ऑल आज टी कन्फ्यूज होते मे बी कहीं सेसन गुड़ाक एक्चुअली टी स्वैप कराला जोटा आमर जीएस सेसन थी आज एक्चुअली से जगह करंट अफेयर्स सेसन रखाला जीएस सेसनटा 14th हे ठीक अच्छे। ओके सो आउ लेट न करी स्टार्ट करवा भूपेन्द्र प्रधान ओपीएससी एकेडमी एजुकेटर 9+ इयर्स मोर एक्सपीरियंस अच्छी ज्योग्राफी जनरल साइंस आउ एनवायरमेंट इकोलॉजी हूँ मोर मेजर सब्जेक्ट गुड़ाक सहित मुझे विभिन्न अन्य सब्जेक्ट भी पढ़ाए। ओके देन आम 8 PM सेसन हो सबुदिन सब्सक्राइब जदि करना ओपीएससी एकेडमी चैनल को सब्सक्राइब करूँ बेल आइकन प्रेस करूँ पीडीएफ केमी पाइबे क्लास एंड जाए देखिए आउ लाइक आउ सेयर कमी जाए वीडियो रेगुलरली आसी पार ना जिते जिते अधिक लाइक आउ सेयर करेंगे पर डे 3000-4000 व्यूज जदि जीव तुम डेली जहाँ डिमांड रही भाया भिडियोज मुझे आसवि। ओके लेट्स बिगिन स्टार्ट करवा पूर्व आउ थे कहीदे 1 year 2 year सब्सक्रिप्शन 20% डिस्काउंट अच्छी पाइबा चाहते 20% डिस्काउंट ऑफर लाभ उठाक चाहते भूपेन्द्र लाइव कोड यूज करके ऑफर भी पाइपारे सहित अन एकेडमी बेस्ट ऑफ द बेस्ट गाइडेंस भी पाइपारे। क्वेश्चन नंबर 1 को आसवा मलंग सिटी व्हिच हाउसेस द हाँ मुझे आगुरु आज जो करंट अफेयर बेस्ट हूँ क्या अक्टोबर नवंबर उपर दो आम हेडिंगटा नवंबर ही अच्छी नवंबर करंट अफेयर्स ही अच्छी बट अक्टोबर नवंबर बोथ रिच कि आम डिस्कस करवा वॉल्यूम ठीक अच्छे एवरीवन वॉल्यूम ठीक अच्छे समस्त एवं ठीक है आई होप इट इज फाइन नाउ। ओके लेट्स बिगिन मलांग सिटी व्हिच हाउसेस द कंजुरुजा फुटबॉल स्टेडियम इज लोकेटेड इन व्हिच कंट्री कंजुरुजा फुटबॉल स्टेडियम जो शहर रे अच्छी मलांग सिटी। ओके से शहरटा कौ देश अच्छी यहाँ न्यूज कौन पाई कहीं दला चकटा ही जानते ना दला चकटा मैंने आलु आलुदम बिरीयी बनाऊन मैंने एक्चुअली गोटे फुटबल मैच चलता फुटबल मैच समय कौन होता मलांग सिटी रे जो स्टेडियम रे गोटे टीम जीतीगला कौन होता 3000 पाखापाखी दर्शक भितर को धाई पड़े जो थी दला चकटार होगी पाखापाखी 125 जन लोक डेथ होता से फेमस थी अक्टोबर मसरे जो करेन्ट अफेयरटा। ओके दैट इज इंडोनेशिया कौटी अच्छी लाइट इज इन इंडोनेशिया बुझिपारी इंडोनेशिया इंडोनेशिया। नेक्स्ट क्वेश्चन नंबर 2 को आसवा व्हिच सिटी हैज बीन नेम्ड द फास्ट इन स्वच्छ सर्वेक्षण देख पिला लाइव करंट अफेयर जो मैंने पढ़ुं घोषार किसी आवश्यकता नहीं घोषार आवश्यकता नहीं अर्थ एवं आमर यो टपिकटा जो लिखाही तले ये सब कुछ घोषिक मानते साहित्य भाया घोषिले कि हेनी है कौ टीम दुटा मझे मैच होता किए किए रेफरी थे किए कौ फोटोटा देखुला ये सब जिन मन रखार नहीं खाली आमको कंटेन्टा जानवर अच्छे जहाँ एग्जाम पचार Which city has been named the first Swachh Sarvekshan Awards 2022? Swachh Sarvekshan Award दिया है 2022 जो थे आमर इंदोर सहरटा मध्य प्रदेश रो टॉप रे अच्छी यस इंदोर सहरटा टॉप रे अच्छी इन द कैटेगरी बेस्ट परफॉर्मिंग स्टेट्स सर्वोच्च सर्वेक्षण अवार्ड दिया है इंदोर सूरत और नवी मुंबई टॉप 3 पोजीशन रे अच्छा किए किए इंदोर ला सूरत गुजरात सूरत और नवी मुंबई महाराष्ट्र एम होती टॉप 3 पोजीशन रे अच्छा स्टेट वाइज टॉप 3 रे किए अच्छा मध्य प्रदेश छत्तीसगढ़ आ महाराष्ट्र ये तीन जन टॉप रे अच्छा। ओके नेक्स्ट व्हिच रेसिंग ड्राइवर वन द फॉर्मूला 1 सिंगापुर ग्रैंड पिक्स 2022 टाइटल सिंगापुर ग्रैंड पिक्स। ओके तो सहित मुझे मेटेरियल एड कर देख ला किसी इंपोर्टेंट ग्रैंड पिक्स जहाँ उपर कौन आसुवा एग्जाम्स मानते क्वेश्चन आसपार ब्राजिलियन ग्रैंड पिक्स मेक्सिकन ग्रैंड पिक्स यूएस ग्रैंड पिक्स जापानीज ग्रैंड पिक्स सिंगापुर ऑस्ट्रेलियन ग्रैंड पिक्स तो सबुदर विनर्स गुड़ाक भी ये लिस्टा दिया है एमती नुआ जो वर्ष सारा सब ग्रैंड पिक्स आम घोषा
इट इज इम्पॉसिबल। किसी इंपोर्टेंट आम मन रखा कौन किए जीति जदि आम क्वेश्चन टा देखा क्वेश्चन आमको पचार सिंगापुर ग्रैंड प्रिक्स किए जीति दैट इज ला सर्गियो पेरेज जीति मेक्सिकोर हिज वन द ला सिंगापुर ग्रैंड प्रिक्स मन रहा। नेक्स्ट हु इज द रिसिपिएंट ऑफ 2022 नानसेन अवार्ड गिवन बाय यूएन हाई कमिश्नर फॉर रेफ्यूजीज। यूएन हाई कमिश्नर फॉर रेफ्यूजीज नानसेन अवार्ड दिया है 2022 से हो एंजेला मर्केल। एंजेला मर्केल तो गोटे वर्ल्ड फेमस फिगर टा लाइज सॉरी सी इज ए वर्ल्ड फेमस फिगर। ये आगुरी कौन थे जर्मन चांसलर थे बहुत दिन धरी जर्मन चांसलर थे ठीक अच्छे जर्मन चांसलर थे बहुत दिन धरिकी यूएन हाई कमिश्नर नानसेन अवार्ड को कहीं दिखाई बिकज ये कौन कर 1.2 मिलियन ला रेफ्यूजीज मानक कौटू आसी रेफ्यूजी मैंने कौन जो मैंने गोटे रिजन में भाइलेन्स है कि जदि किसी प्रोब्लेम्स है पलायन करती आ गए रिजन को माइग्रेट करती विदाउट भिसा विदाउट पासपोर्ट से भाया लोक मानू रेफ्यूजीज कहुए से मानक कौन आश्रय देते निज कंट्री में सीरीयन कनफ्लिक्ट जिते बड़े चलता से कौन ये प्राइसटा मिली एंजेला मर्केल से साइंटिस्ट। ओके नेक्स्ट Which global institution has launched a USD 6 billion financial facility, financing facility to tackle global food crisis? हाँ सेटा भी क्वेश्चन आसीबो डोंट वरी आशुतोष मिश्र सब प्रकार क्वेश्चन आग को आसीबो बहुत गुड़ा सेशन एमती डिस्कस हम जेहेतु आग को CGLE मेन एग्जाम टा अच्छी एमती क्वेश्चन बहुत आसीबो सेशन। ओके यूएसडी 6 बिलियन फाइनेंसिंग फैसिलिटी टैकल करने ग्लोबल फूड क्राइसिस को हला पृथ्वी रे जो फूड क्राइसिस देखाई टैकल करने फूड क्राइसिस को कमा जाई पार से अनुसार कौन कर वर्ल्ड बैंक गोटे बॉडी हला वर्ल्ड बैंक रोटे प्राइवेट सेक्टर इन्वेस्टमेंट आर्मटा वर्ल्ड बैंक रोटे बॉडी हूँ इंटरनेशनल फाइनेंस कॉर्पोरेशन IFC हला IFC हाला वर्ल्ड बैंक रोटे पार्ट IFC कौन कर USD 6 बिलियन फाइनेंसिंग फैसिलिटी दे ग्लोबल फूड क्राइसिस एटा गोटे पॉइंट टू रिमेम्बर। ओके नेक्स्ट एटा टे ट्रिकी क्वेश्चन टा तुम्हें पढ़ी थी वर्ल्ड बैंक मारिकी आस भूल ये सर नो। ओके जस्ट ए सेकेंड गोटे सेकेंड हाँ पहलगाम वेयर द बर्ड फेस्टिवल वाज इनागोरेटेड रिसेंटली इज लोकेटेड इन व्हिच स्टेट और यूनियन टेरिटरी। पहलगामटा जोटी बर्ड फेस्टिवल होता 2022 इनागोरेटेड रिसेंटली लोकेटेड इन व्हिच स्टेट और यूनियन टेरिटरी। बर्ड फेस्टिवल 2022 बर्ड फेस्टिवल 2022 कौटी जम्मू एंड कश्मीर रे जम्मू एंड कश्मीर जम्मू एंड कश्मीर ला यूनियन टेरिटरी जम्मू एंड कश्मीर रे बर्ड फेस्टिवल टा ऑर्गेनाइज हेची पहलगाम रे पहलगाम गुटे फेमस रीजन टा जम्मू एंड कश्मीर रो बर्ड फेस्टिवल रो अर्थ टा कोन एटा होची टूरिज्म डिपार्टमेंट करिवो जम्मू कश्मीर रो टूरिज्म डिपार्टमेंट ला गुटे सैंक्चुअरी रे बर्ड सैंक्चुअरी रे टा पालन करा हेची बर्ड सेफ्टी एटसेट्रा को नेकी। नोबेल मेमोरियल प्राइज इन इकोनॉमिक साइंसेस 2022 वाज अवार्डेड टू 3 साइंटिस्ट फॉर देयर रिसर्च इन व्हिच फील्ड ला डगलस डायमंड फिलिप डेविक बेन बर्नक एम को दिखाई इकोनोमिक साइंसेस उपरे नोबेल मेमोरियल प्राइज 2022 को फील्ड सहित एसोसिएटेड है एम को दिखाई फॉर्मल चेयर फॉर एम ना सब लिखाई देख डिफरेंट नेम्स गुड़ाक अच्छी एम को कौन पर दिखाई USA फॉर रिसर्च इनटू बैंक्स एंड फाइनेंशियल क्राइसिस बैंक्स फाइनेंशियल क्राइसिस उपरे माने रिसर्च करी गुड़ाए मैटर बनई मटेरियल्स बनई जोटा कि हेल्पफुल होला दैट इज वाई इकोनॉमिक साइंसेस नोबेल मेमोरियल प्राइज दिखाई तीन जन को ला डगलास फिलिप और बेन तीन जन मन रखिए। नेक्स्ट सेलिब्रेशन ऑफ वर्ल्ड पोस्ट डे इज ऑब्जर्व इन व्हिच मंथ वर्ल्ड पोस्ट डे को मास रे करा जाउछि वर्ल्ड पोस्ट डे टा ऑब्वियसली आमे कोन अक्टोबर नवंबर रो डिस्कस करूछु माने ऑब्वियसली कोन हेतिबो अक्टोबर नवंबर ही हेतिबो ठीक ना नै दैट इज अक्टोबर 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 देखो वर्ल्ड पोस्ट डे सेलिब्रेटेड टू मार्क द एस्टैब्लिशमेंट ऑफ द यूनिवर्सल पोस्टल यूनियन ला एस्टैब्लिश हेतिला यूनिवर्सल पोस्टल यूनियन 1874 मसीहा रे हेतिला अक्टोबर 9 रे ताकु पालन करिया पे वर्ल्ड पोस्ट डे टा करा जाय अक्टोबर 9 रे। इंडियन डिपार्टमेंट ऑफ पोस्ट सेलिब्रेट्स नेशनल पोस्टल वीक है इंडिया रो भी गोटे मेंशन कराई है अक्टोबर 9 टू अक्टोबर 13 है नेशनल पोस्टल वीक भाव में पालन करुच्ची 5 दिन 9 रु 13 जाए ठीक अच्छे
इंडिया गवर्नमेंट ऑपरेट्स पोस्टल सिस्टम। इंडिया पोस्ट इज द वर्ल्ड्स लार्जेस्ट पोस्टल सिस्टम इन द वर्ल्ड, पृथ्वीर सबुठारु बड़। क्लियर डन हेगला। नेक्स्ट आगे चल। द्रोणी मेड इन इंडिया कैमरा ड्रोन वाज रिसेंटली लॉन्च बाय व्हिच इंस्टीट्यूशन? इसरो, डीआरडीओ, गरुड़ा एरोस्पेस, पिक्सेल एरोस्पेस। समस्ते पिले लाइक शेयर करो, भल से शेयर करो, कहीं भ्यूज न गले कौन आज भिड आसो का पुणी आसवन है। भ्यूज जदि भल जीव गोटे दिन में 3000 4000 भ्यू जदि जाऊँगी ऑब्वियसली इट विल बी नेक्स्ट दिन पुणी आसीज है। थीम टा अच्छी से नॉट इम्पोर्टेंट, पोस्टल डे थीम आ तुमको है पोस्ट फॉर प्लानेट से अच्छी मूविंग ए स्टेप हेड है अच्छी से मटेरियल पढ़ीदेव, बट पोस्टल डे मत लगुन थीम इज वेरी इम्पोर्टेंट। ओके द्रोणी एटा धोनी को नाम आसी महेंद्र सिंह धोनी होती ब्रांड एम्बासडर है गरुड़ एरोस्पेस रो ब्रांड एम्बासडर होती महेंद्र सिंह धोनी। ओके नाटा आसी द्रोणीटा है मेड इन इंडिया कैमरा ड्रोन यहाँ कौन कर बैटरी सहित चले पखापाखि गोटे दिन में 30 एकड़ जमी को कौन करीटनाशक छिंची पार पेस्टिसाइड छिंची पार है पेस्टिसाइड स्प्रे कर गोटे दिन में 30 एकड़ जमी को बुझिपार किसान ड्रोन ब्रांड एम्बेसडर महेंद्र सिंह धोनी। नेक्स्ट व्हिच इंस्टीट्यूशन रिलीजेस द वर्ल्ड इकोनॉमिक आउटलुक रिपोर्ट? वर्ल्ड इकोनॉमिक आउटलुक रिपोर्टा क्या द्वारा है? लास्ट करंट अफेयर सेसन में जड़े कमेंट बक्स में कही कौन आमर जो स्लम्स मानकर जो गोटे दे लिस्ट मु लिस्टा भूल अच्छी, बट लिस्टा भूल अच्छी कि ठीक अच्छे से तो कहवा पर कथा। दैट इज एसोसिएटेड विथ व्हाट वर्ल्ड इकोनॉमिक फोरम रु से लिस्ट रु आनी सेमती तो आमको इंटरनेट रु बहुत किसी मिल जाऊ, बट ठीक कौटा जोटा गोटे अथराइज अर्गानाइजेसन दे। ओके वर्ल्ड इकोनॉमिक आउटलुक टा होची फ्लैगशिप रिपोर्ट इंटरनेशनल मॉनेटरी फंड रो हला। इंटरनेशनल मॉनेटरी फंड रे कोन 190 कंट्रीज अछंती, 88 आगर थिले वर्तमान 190 कंट्रीज अछंती। हेडक्वार्टर अछि कोठी? वाशिंगटन डीसी रे अछि। क्लियर वाशिंगटन डीसी रे अछि। आईएमएफ हैज प्रोजेक्टेड दैट ग्लोबल ग्रोथ विल स्लो फ्रॉम 6% इन 2021। ग्लोबल ग्रोथ जोटा है छी सेटा 2021 रे 6% जोटा है छी, 2022 रे 3.2 हो जीवो, 2023 रे 2.7 जो माने ग्रोथ टा कमीबो इकोनॉमिक ग्रोथ टा बोली कहिछि कि आईएमएफ कहिछि इंटरनेशनल मॉनेटरी फंड वर्ल्ड इकोनॉमिक आउटलुक रिपोर्ट अनुसार। नेक्स्ट हाउ मेनी मेंबर्स आर पार्ट ऑफ द यूएन ह्यूमन राइट्स काउंसिल? ला यूएन ह्यूमन राइट्स काउंसिल, यूएन ह्यूमन राइट्स काउंसिल रो केते जण मेंबर पार्ट थांती? ला 193। देखो गुटे हमर इंटरनेशनल ऑर्गेनाइजेशन रो गोटे पार्ट ऑलरेडी पढ़ाई है इंटरनेशनल ऑर्गेनाइजेशन रे मु यूएन रो सबू बॉडी रे इंपोर्टेंट बॉडी मानक विषय ला गोटे वीडियो अच्छे जो थे पढ़ाई है। ओके जो मैंने जाणी ना मोर भूपेन्द्र प्रधान सर्च कर देबे यूट्यूब रे पाई से तल को तल सर्च कले। ओके तो 193 मेंबर यूएन जनरल असेंबली, जनरल असेंबली विषय भी पढ़ाई है डिटेल्स जहाँ दरकार ला वोटेड टू इलेक्ट 14 कंट्रीज। जो 47 मेंबर रहिबा कथा ह्यूमन राइट्स काउंसिल रे 14टा कंट्री को एबे बे इलेक्ट कराई छि नुआ ला। एक्चुअली जो माने इलेक्ट होंती जो 47 मेंबर ला ह्यूमन राइट्स काउंसिल को यूएन रो जनरल असेंबली द्वारा ला से माने एबे बे अछंती अल्जीरिया, बांग्लादेश, बेल्जियम, चाइल्ड से सब घोषिबार दरकार नहीं, किंतु समस्तंकर पीरियड रहे केते 3 इयर्स। 3 इयर्स पर सब बाहरी जिवे पुनी थरे इलेक्शन हो बुझि पारु छंती एमती चली थिवो ला। जेनेवा रे अछि यार हेडक्वार्टरटा। आउ यही वर्ष कौन कराई जेहेतु बहुत पुअर ह्यूमन राइट्स रेकर्ड अच्छी कहार भेनिजुएला और अफगानिस्तान रो एमानकु इनक्लूड करा जाए ना ला दे आर नॉट इलेक्टेड। भेनिजुएला अफगानिस्तान रो रेकर्ड बहुत खराब थिबा जोगु ह्यूमन राइट्स रेकर्ड खराब थिबा माने कौन से कंट्रीटा कौन होला माने ह्यूमन राइट्स अनुसार बहुत मन कर भायलेंस थी बहुत है से टाइप रगा कि टेररिज्म थी से सब थे कौन से इनक्लूड कर भेनिजुएला अफगानिस्तान को इनक्लूड कराई ना 47। ओके नेक्स्ट व्हिच कंट्री होस्ट द आईबीएसएमआर होला आईबीएसएमआर इब्समार मल्टीनेशनल मैरिटाइम एक्सरसाइज 2022 इब्समार मल्टीनेशनल इब्समार फुल फॉर्म टा कौन इब कौन इंडिया ब्राजिल है एसए है कौन दैट इज कॉल्ड साउथ अफ्रीका आउ एमएआर है मैरिटाइम
इंडिया ब्राजिल साउथ अफ्रीका मैरिटाइम एक्सरसाइज इप्समार एक्सरसाइज बोली कहा जाउछि एटा ऑब्वियसली तार ना रे होछि इंडिया ब्राजिल और साउथ अफ्रीका मैरिटाइम एक्सरसाइज टा एही वर्ष एटा साउथ अफ्रीका रे ही हेछि बुझी पारुछन्ती साउथ अफ्रीका रे ही हेछि ला इट इज इन साउथ अफ्रीका ला साउथ अफ्रीका रे ही हेछि 2018 रे भी लास्ट टाइम साउथ अफ्रीका रे ही हेइतिला ओके 2018 रे भी साउथ अफ्रीका रे ही हेइतिला तो इंडिया आडू कोन जाइतिले बहुत गुडाए इंपोर्टेंट सिप्स एटसेट्रा गुड़ाक जाइए जो थोड़ा गोटे को आम मन रखा आईएनएस तर्कस जाइला चेतक हेलिकप्टर से गुड़ाक एत इम्पोर्टेन्ट नुह कि आईएनएस तर्कस को मन रखे इटे इम्पोर्टेन्ट सिप अफ इंडियन नेवी आईएनएस तर्कस को मन रख नेक्स्ट व्हिच सिटी वाज होस्ट टू द सिक्स्थ समिट अफ कन्फरेन्स अफ इंटरेक्शन एंड कन्फिडेन्स बिल्डिंग मेजर्स इन एशिया सीआईसीए कन्फरेन्स अफ इंटरेक्शन एंड कॉन्फिडेंस बिल्डिंग मेजर्स इन एशिया सीआईसीए सिक्का बोली कहा जाउ छी तो 6 नंबर सबमिट हेतिला ए वर्ष सिक्कार हला अस्ताना कजाकिस्तान रे कोडी हेतिला अस्ताना कजाकिस्तान अस्ताना कजाकिस्तान रे 6 नंबर सबमिट हेतिला भारत आडु की जाइथिले स्टेट फॉर मिनिस्टर ऑफ स्टेट फॉर एक्सटर्नल अफेयर्स मीनाक्षी लेखी जाइथिले भारत आडु कॉन्फ्रेंस रे डेलीगेशन ने की ओके सिक्का इज ए बॉडी दैट वर्क्स टुवर्ड्स बिल्डिंग पीस कंट्री मानन के भीतर पीस सिक्योरिटी स्टेबिलिटी ये सब मेंटेन रखा एशियन कंट्रीज मान भर एटा हूँ सिक्कार कामटा ओके काजाकिस्तान अस्ताना यार एटा समिटा हो नेक्स्ट जनशताब्दी एक्सप्रेस एंड इनागुरल पैसेंजर ट्रेन विल कनेक्ट त्रिपुरा एंड व्हिच अदर स्टेट फॉर द फर्स्ट टाइम त्रिपुरा रे गोटे जनशताब्दी एक्सप्रेस चलुची चलो चली सारा अक्टोबर मसर करेन्ट अफेयर तो से कौन कर मणिपुर सॉरी त्रिपुरा को अन्य स्टेट्स मानक सहित कनेक्ट करुला त्रिपुरा व्हिच विल कनेक्ट त्रिपुरा एंड व्हिच अदर स्टेट फॉर द फर्स्ट टाइम प्रेसिडेंट द्रौपदी मुर्मू इनागोरेट करिसंती टू पैसेंजर ट्रेन जनशताब्दी एक्सप्रेस ला गोइंग टू कनेक्ट त्रिपुरा विथ मणिपुर ला फॉर द फर्स्ट टाइम बुझी पारुछंती मणिपुर सहित मणिपुर त्रिपुरा को मणिपुर सहित से कनेक्ट करिवो ओके त्रिपुरास कैपिटल अगरताला ला खोंगसांग इन मणिपुर ए दुटा स्टेशन को जोड़ एत घोषार दरकार नहीं त्रिपुरा मणिपुर को जोड़ जनशताब्दी एक्सप्रेस नुआ आसी मन रखा दैट इज ओनली थिंग माने करेंट अफेयर भी पढ़वार कौन गोटे टाइप अच्छे एतिक पढ़ एतिक मन रख सब घोषिले कि लाभ ना नेक्स्ट अजन प्रकाश हू रिसेंटली वन 8 मेडल्स एट द 36th नेशनल गेम्स 2022 इज रिलेटेड टू व्हिच स्पोर्ट सजन प्रकाश होचंती स्विमिंग सहित रिलेटेड हला ही इज रिलेटेड विथ स्विमिंग हला फ्रॉम केरला केरला रु 18 मेडल्स इंक्लूडिंग 5टा गोल्ड 2टा सिल्वर गोटे ब्रोंज 36 नेशनल गेम 2022 रे से 5टा गोल्ड 2टा सिल्वर और गोटे ब्रोंज जीतिचंती केरला रा सजन प्रकाश हला बेस्ट मेल एथलीट भाबरे अवार्ड दिया हेची बाय गुजरात सीएम भूपेंद्र पटेल एट सरदार पटेल एक्वाटिक कॉम्प्लेक्स राजकोट रे जोटा हमर नेशनल गेम्स 36 नेशनल गेम्स होतला स्विमिंग पई मन रखिबो नेक्स्ट समस्त डी कमेंट बॉक्स को आसंतु लाइक शेयर भलसे करंतु व्हिच कंट्री स्कोर्ड लिस्ट एट ग्लोबल हंगर इंडेक्स ला ग्लोबल हंगर इंडेक्स 2022 कथा जदि आमे कहिबा ग्लोबल हंगर इंडेक्स रे 2022 रे सबुटु तळे के रहिला सबुटु ऊपर को माने रहिले सबुटु तळे रो को माने रहिले आउ ग्लोबल हंगर इंडेक्स रे कौन कौन चार्टा इंडिकेटर थाए स्पेशल क्लास रे जो माने करिछंती दुई दुई थर तीन तीन थर एटा डिस्कस कलेनी इकोनोमिक्स सहित एटा रिलेटेड आउ मन रखिबो बोली भी कहिछि ना नै ग्लोबल हंगर इंडेक्स जेतेले बाहर करा जाए कंट्री मानकर जेतेले रैंकिंग करा जाए हला हंगर अनुसार ग्लोबल हंगर इंडेक्स अनुसार जेतेले रैंकिंग करा जाए चारटा जिनस को निया जाए चारटा जिनस को देखा जाए अंडर नरिशमेंट ला चाइल्ड स्टंटिंग ला अंडर नरिशमेंट माने कौन खाद्य मिलूना ठीक भली भाव में चाइल्ड स्टंटिंग इकोनोमिक्स भी गोटे इंपोर्टेंट क्वेश्चन एटा ला छोट छुआर कौन हाइट बढ़ूना चाइल्ड वेस्टिंग बॉडी पतला हो जाऊँच हाड़ुआ हो जाऊँच चाइल्ड वेस्टिंग ला चाइल्ड मोर्टालिटी शिशु मृत्यु हार यही चार्टा जिनस को लेकिन कौन कर ग्लोबल हंगर इंडेक्सटा बाहर कराए ग्लोबल हंगर इंडेक्स ला 2022 येमेनटा सबुठ तलर रहा येमेन येमेन इज एट द लास्ट पोजिशन अफ द ग्लोबल हंगर इंडेक्स जितेबले कौन आम जब देखा चाइना एंड कुवेत आर द एशियन कंट्रीज दैट रैंक्ड एट द टॉप चाइना टॉप रे रहिला ग्लोबल हंगर इंडेक्स रे येमेनटा लास्ट रे रहिला बुझी पारुछंती ला देखा जाइछि जे पृथ्वी रे सबुठ अधिक पॉपुलेशन कोठी अछि पिलाए पृथ्वी रे सबुठ अधिक पॉपुलेशन आमे पाउछु साउथ ईस्ट एशिया रे यस ऑर नो
ପୃଥିବୀର ସବୁଠୁ ଅଧିକ ପପୁଲେସନ୍ ପାଉଛୁ ଆମେ ସାଉଥ୍ ଇଷ୍ଟ ଏସିଆରେ, ପୃଥିବୀର ସବୁଠୁ ଅଧିକ ଗରିବ ଲୋକ ଆମେ ପାଇବା ସାଉଥ୍ ଇଷ୍ଟ ଏସିଆରେ, କାଇଁ ପପୁଲେସନ୍ ଅଛି ହେଲା, ସୋର୍ସ ରିସୋର୍ସେସ୍ର କ'ଣ ହେଇପାରୁନାହିଁ, ୟୁଟିଲାଇଜେସନ୍ ଠିକ୍ ଭଳି ଭାବରେ ହେଇପାରୁନାହିଁ, ଲୋକ ଅଧିକ ରିସୋର୍ସେସ୍ କମ୍, ଗରିବ ଲୋକ ଭୋକ ବି ଅଧିକ ହେଲା, ହଙ୍ଗର ବି ଅଧିକ, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ବି ସବୁ ଅଧିକ କ'ଣ ଅଛନ୍ତି, ସମସ୍ତଙ୍କ ସମସ୍ତଙ୍କର ନାଁ ଅଛି, ବୁଝିପାରୁଛନ୍ତି? ସାଉଥ୍ ଏସିଆନ୍ ରିଜିଅନ୍ ହାଜ୍ ଦ ହାଇଏଷ୍ଟ ହଙ୍ଗର ଲେଭେଲ୍, ହାଇଏଷ୍ଟ ଚାଇଲ୍ଡ ଷ୍ଟଣ୍ଟିଂ ରେଟ୍ ଆଣ୍ଡ ହାଇଏଷ୍ଟ ଚାଇଲ୍ଡ ୱେଷ୍ଟିଂ ରେଟ୍ ଇନ୍ ଦ ୱାର୍ଲ୍ଡ। 17ଟା କଣ୍ଟ୍ରିଜ୍ ହାଭ୍ ବିନ୍ କଲେକ୍ଟିଭଲି ରାଙ୍କଡ୍ 1 to 17 ଏସିଆର, ହେଲା ବୁଝିପାରୁଛନ୍ତି, ଏସିଆର। ନେକ୍ସଟ, ସେଇଟା ହେଉଛି ପପୁଲେସନ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଭାରତରେ ଆଉ ଏସିଆରେ। 60% ଅଫ୍ ଦ ପପୁଲେସନ୍ ଲିଭ୍ ଇନ୍ ଏସିଆ, ଜାଣିଛୁ ନା ଆମେ, ହେଲା ଡନ୍। ଓକେ, କଣ୍ଟ୍ରି 17ଟା କଣ୍ଟ୍ରି ମନେ ରଖିବ ମଧୁସୂଦନ, ଆମକୁ ମନେ ରଖିବାର ଅଛି, ୟେମେନ୍କୁ ଭାଇକୁ ମନେ ରଖିବାର ଅଛି ଯେ ଲାଷ୍ଟରେ ରହିଲା, ଚାଇନା ଭାଇକୁ ମନେ ରଖିବାର ଅଛି ଯେ କି ଫାଷ୍ଟରେ ରହିଲା। ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ 4ଟା ଜିନିଷ ମନେ ରଖିବ, ଅଣ୍ଡର ନରିସମେଣ୍ଟ, ଚାଇଲ୍ଡ ଷ୍ଟଣ୍ଟିଂ, ଚାଇଲ୍ଡ ୱେଷ୍ଟିଂ, ଚାଇଲ୍ଡ ମୋର୍ଟାଲିଟି, ଏଇ 4ଟା ଇଣ୍ଡିକେଟରକୁ ୟୁଜ୍ କରିକି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ବାହାର କରାଯାଏ। ଦ୍ୟାଟ୍ ଇଜ୍ ଦ ଥିଙ୍ଗ୍ ୱି ହାଭ୍ ଟୁ ନୋଟ୍ ଡାଉନ୍ ଇନ୍ ଦିସ୍ କ୍ୱେଶ୍ଚିନ୍, ଦ୍ୟାଟ୍ ଇଜ୍ ଏନଫ୍। ସେହନ କରୁଣାତିଲକ ହୁ ୱନ୍ ଦ 2022 ବୁକର ପ୍ରାଇଜ୍ ଫର୍ ଫିକ୍ସନ୍ ଇଜ୍ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି? କରୁଣାତିଲକ 2022 ସେଭେନ୍ ମୁନ୍ ଅଫ୍ ହେଲା ମାଲି ଅଲମେଡ଼ା, ଏଇ ଯେଉଁ ବୁକ୍ଟା ରଙ୍ଗ ବିରଙ୍ଗ ବୁକ୍ଟା ଯେଉଁ ଲେଖିଛନ୍ତି ଇଏ କଭର ପେଜ୍ ସହିତ, ସେଭେନ୍ ମୁନ୍ସ ଅଫ୍ ମାଲି ଅଲମେଡ଼ା, ଏଇ ବୁକ୍ ପାଇଁ ତାଙ୍କୁ କ'ଣ ମିଳିଛି? ବୁକର ପ୍ରାଇଜ୍ ମିଳିଛି। ବୁକର ପ୍ରାଇଜ୍ ଫର୍ମର୍ଲି ଯାହାକୁ ବୁକର ପ୍ରାଇଜ୍ ଫର୍ ଫିକ୍ସନ୍ ବୋଲି କୁହାଯାଉଥିଲା, ଷ୍ଟୋରି ରାଇଟିଂ ହେଲା, ମେନ୍ ବୁକର ପ୍ରାଇଜ୍ ବୋଲି କୁହାଯାଉଥିଲା ହେଲା, ଏବେ କ'ଣ ତାକୁ ବୁକର ପ୍ରାଇଜ୍ ସିମ୍ପଲି କୁହାଯାଏ, ଲିଟରାରୀ ପ୍ରାଇଜ୍ଟା ଲେଖାଲେଖି ଉପରେ ଏଇଟା ଦିଆଯାଏ। ନର୍ମାଲି ଆୱାର୍ଡେଡ୍ ଇଚ୍ ଇୟର୍ ଫର୍ ଦ ବେଷ୍ଟ ନୋବେଲ, ନୋବେଲ ରାଇଟିଂ ପାଇଁ ଇଂଲିଶରେ ଏଇଟା ଦିଆଯାଏ। କେଉଁ ଦେଶ ଦିଏ ଏଇଟା? ୟୁନାଇଟେଡ୍ କିଙ୍ଗଡମ୍ ଅର୍ ଆୟର୍ଲ୍ୟାଣ୍ଡରେ ଏଇଟା ପବ୍ଲିଶ କରାଯାଏ, ପବ୍ଲିଶଡ୍ ଇନ୍ ୟୁନାଇଟେଡ୍ କିଙ୍ଗଡମ୍ ଅର୍ ଆୟର୍ଲ୍ୟାଣ୍ଡ ହେଇଥିବ, ସେମାନଙ୍କୁ ଦିଆଯାଏ ନର୍ମାଲି। କ୍ଲିୟର, ବୁଝିପାରୁଛନ୍ତି ମ୍ୟାନ୍ ବୁକର ପ୍ରାଇସ୍ଟା ଯେଉଁଟା? ଓକେ, ତ ଏ ବର୍ଷ କ'ଣ? ଶ୍ରୀଲଙ୍କା, ଶ୍ରୀଲଙ୍କା, ଶ୍ରୀଲଙ୍କା ବାଲାକୁ ଦିଆହେଇଛି, ଦ୍ୟାଟ୍ ଇଜ୍ କରୁଣାତିଲକ, କରୁଣାତିଲକଙ୍କୁ ଦିଆହେଇଛି ସେଭେନ୍ ମୁନ୍ସ ଅଫ୍ ମାଲି ଅଲମେଡ଼ା। ଏଇଟା କ୍ୱେଶ୍ଚିନ୍ରେ ଆସିପାରିବ ନା ନାହିଁ, ଏଇ ବୁକ୍ଟା କିଏ ଲେଖିଛି ବୋଲି ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ବୁକର ପ୍ରାଇଜ୍ ପାଇଛି ନା, ପୃଥିବୀର ଗୋଟେ ବିରାଟ ବଡ଼ ପ୍ରାଇଜ୍ ପାଇଛି, ନୋବେଲ ପ୍ରାଇଜ୍ ସହିତ ସମାନ ବୁକର ପ୍ରାଇଜ୍ଟା ବହି ଲେଖକମାନଙ୍କ ପାଇଁ ହେଲା, ତ ବୁକ୍ର ନାଁ ବି ଆସିପାରିବ ହେଲା, ଲେଖକ ନାଁ ବି ପଚାରିପାରିବ ଏଠି ହେଲା, ରାଇଟର ନେମ୍ ଆସିପାରିବ, ପୁରାପୁରି ଆସିପାରିବ, ଅଥର ନେମ୍, ବୁଝିପାରୁଛନ୍ତି? ମନେ ରଖିବେ, ବାକି ସବୁ ନ ପଢ଼ିଲେ ବି ଚଳିବ। ନେକ୍ସଟ, ସିଆଇଆଇ ଆଇଓସିଏଲ୍ ହ୍ୟାଜ୍ ଆନାଉନ୍ସ ଟୁ ଲଞ୍ଚ କ୍ରପ୍ ରେସିଡ୍ୟୁ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ବାୟୁ ଅମୃତ ଇନ୍ ହ୍ୱିଚ୍ ଷ୍ଟେଟ୍? କ୍ରପ୍ ରେସିଡ୍ୟୁ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ବାୟୁ ଅମୃତଟା କେଉଁ ଷ୍ଟେଟ୍ରେ ହେବ? ଏଇଟା କ'ଣଟା? ଆମେ ଜାଣିଛୁ ଯେ ଧାନ ଯେତେବେଳେ କିମ୍ବା ଗହମ ଯେତେବେଳେ କ'ଣ ହେଇଯାଏ, କଟା ହେଇଯାଏ, ତାପରେ ତା'ର କ'ଣ ଗୁଡ଼ାକ ରହିଯାଏ, ତା'ର ଯେଉଁ ତଳ ଏରିଆ ଗୁଡ଼ାକ ରହିଯାଏ, ସେ ଛୋଟ ଛୋଟ ଏରିଆ, ତାକୁ କ'ଣ ଓଡ଼ିଆରେ କହନ୍ତି? ପାଳ ଅର୍ ସମଥିଂ ଲାଇକ୍ ଦ୍ୟାଟ୍ କିଛି ଗୋଟେ କୁହାଯାଏ ତାକୁ ହେଲା। ଓଡ଼ିଆରେ ମୁଁ ଓଡ଼ିଆରେ ଏତେ ଷ୍ଟ୍ରଙ୍ଗ୍ ନୁହଁ, ବିକଜ୍ ଆମେ ସମ୍ବଲପୁରିଆ, ତ ସବୁବେଳେ ଓଡ଼ିଆ ୱାର୍ଡ଼ଟା ମନେ ପଡ଼େ ନାହିଁ, ଦ୍ୟାଟ୍ ଇଜ୍ ମୁଁ ଇଂଲିଶ ଅଧିକ ୟୁଜ୍ କରେ, ଠିକ୍ ଅଛି? ଯେଉଁଟାକୁ ଆମେ କ'ଣ ଷ୍ଟବଲ୍ସ ବୋଲି କହୁ ହେଲା, ଷ୍ଟବଲ୍ ବୋଲି କହୁ, ଯେଉଁଟା ରହିଯାଏ ହେଲା, ନାଡ଼ଟା, ନଡ଼ା, ନଡ଼ା, ନଡ଼ାଟା ଯେଉଁଟା ରହିଯାଏ, ନଡ଼ାଟା ଯେଉଁଟା ରହିଯାଏ ହେଲା, ତାକୁ କ'ଣ କରାଯାଏ? ଜଳେଇ ଦିଆଯାଏ, ତାକୁ ଜଳେଇ ଦିଆଯାଏ। ଜଳେଇ ଦେଲେ କ'ଣ ହେବ କହିଲ? ଜଳେଇ ଦେଲେ କ'ଣ ହେବ? କାର୍ବନ୍ ସେକ୍ୟୁଟ୍ରିସନ୍ ଲସ୍ ହେବ, ତାକୁ ଜଳେଇ ଦେଲେ ସେଥିରେ ଯେଉଁ କାର୍ବନ୍ ଗୁଡ଼ାକ ଅଛି, କାର୍ବନ୍ ଡାଇଅକ୍ସାଇଡ୍ ଭାବରେ ଆଟ୍ମୋସ୍ଫିୟର୍ରେ ମିଶିଯିବ, ସେଇଟା ଗୋଟେ ଜିନିଷ ହେବ, ଗ୍ରୀନ୍ ହାଉସ୍ ଗ୍ୟାସ୍ ମିଶିଲା, ଆଉ ଗୋଟେ କ'ଣ ଆମର ଯେଉଁ ଯେଉଁ ଜିନିଷଟା ମାଟିରେ ମିଶିପାରିଥାନ୍ତା, କାର୍ବନ୍ ଆଡ୍ ହେଇପାରିଥାନ୍ତା ମାଟିରେ, ମାଟି ପାଇଁ ବେଟର୍ ହେଇଥାନ୍ତା, ଫର୍ଟାଇଲ୍ କରିଥାନ୍ତା କାର୍ବନ୍ଟା ମାଟିକୁ କିମ୍ବା ନାଇଟ୍ରୋଜେନ୍ ଗୁଡ଼ାକ, ସେଇଟା ଉଡ଼ି ଯାଉଛି ଜଳେଇ ଦେଲେ, ତ ସେଇ ଜିନିଷ କ'ଣ କରାଯାଉଛି? ସିଆଇଆଇ ଯେଉଁଟା ଆଉ ଆମର ଆଇଓସିଏଲ୍ କନଫରେନ୍ସ ଅଫ୍ ଇଣ୍ଡିଆ ହେଲା ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ପାର୍ଟନର୍ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସହିତ, ଆଉ ଏମାନେ କ'ଣ କରିବେ? ବାୟୁ ଅମୃତ ବୋଲି ଗୋଟେ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ନେଇଛନ୍ତି ପଞ୍ଜାବର ସଙ୍ଗରୁରରେ, କେଉଁଠି? ପଞ୍ଜାବର ସଙ୍ଗରୁର ବୋଲି ଗୋଟେ ଜାଗାରେ ଏଇଟା କରାହେଇଛି, ଯେଉଁଥିରେ କ'ଣ କରାଯିବ, ତାକୁ ପଚନ କରାଯିବ ହେଲା, ପଞ୍ଜାବ ହରିୟାଣା ରିଜିଅନ୍ରେ କମ୍ପୋଷ୍ଟ କରି ଦିଆଯିବ, ପଚେଇ ଦିଆଯିବ, ସୋ ଦ୍ୟାଟ୍ ମାଟିରେ ବି ମିଶିବ ଆଉ କାର୍ବନ୍ ବି ରିଲିଜ୍ ହେବ ନାହିଁ। ୟେସ୍, ହଁ, ଷ୍ଟବଲ୍ ବର୍ଣ୍ଣିଂ ଉପରେ ବ୍ୟାନ୍ ଲଗେଇଥିଲା ଦିଲ୍ଲୀ ମଧ୍ୟ ମଝିରେ ହେଲା, ପୋଡ଼ୁ ଚାଷ ନୁହଁ ଏଇଟା, ପୋଡ଼ିଲେ ମାନେ ପୋଡ଼ୁ ଚାଷ ନୁହଁ, ପୋଡ଼ିଦେଲେ ମାନେ ପୋଡ଼ୁ ଚାଷ ହେଇଯିବ ନା। ଏସିଆସ୍ ଲାର୍ଜେଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ହାଜ୍ ବିନ୍ ରିସେଣ୍ଟଲି ଇନାଗୁରେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅର୍ ୟୁନିଅନ୍ ଟେରିଟୋରୀ? ସେଇ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ସେଇଟା, ତାରି ରିଲେଟେଡ୍ ଜିନିଷଟା, ସେଇ ସଙ୍ଗରୁର
ହେଲା ସେହି ସଂଗ୍ରୁର ପଞ୍ଜାବରେ କ'ଣ କରାହେଇଛି, ସେ ଯେଉଁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟଟା ଲଗାହେଇଛି ଯେଉଁଠି କ'ଣ କରାଯିବ ହେଲା ତାକୁ ପଚାଯିବ ସେ ଷ୍ଟବଲ ଏଟସେଟ୍ରା ଜିନିଷ ଗୁଡ଼ାକୁ ହେଲା। ୟୁନିଅନ୍ ପେଟ୍ରୋଲିୟମ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ହରଦୀପ ସିଂ ପୁରୀ ଇନାଗୋରେଟ୍ କରିଛନ୍ତି ସଂଗ୍ରୁର ପଞ୍ଜାବରେ ସିବିଜି ପ୍ଲାଣ୍ଟ, ଦେଟ୍ ଇଜ୍ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ। ଏଫଡିଆଇ ଇନ୍ଭେଷ୍ଟମେଣ୍ଟ 220 କୋଟିର କରିଛି କିଏ, ଭର୍ବିଓ ଏଜି ବୋଲି ଗୋଟେ ଜର୍ମାନିଆନ୍ କମ୍ପାନୀ, ବାୟୋ ଏନର୍ଜି କମ୍ପାନୀ ଏଠାରେ କ'ଣ ଇନଭେଷ୍ଟ କରିଛି, ଜର୍ମାନ କୋଲାବୋରେସନ ସହିତ ଏଇଟା ହେଇଛି, ବୁଝିପାରୁଛନ୍ତି ହେଲା। 20 ଏକର ଲ୍ୟାଣ୍ଡ ଦେଖୁଛ ନା କେତେ ବଡ଼ ଏରିଆଟା ହେଲା, ମାନେ ଏଠି ତୁମେ ପିକନିକ୍ ସ୍ପଟ୍ ବି ଭଳିଆ ଦେଖାଯାଉଛି, ଯାଇପାରିବ କିଛି କଥା ନାହିଁ। ଓକେ ନେକ୍ସଟ, ହୁ ହାଜ୍ ବିନ୍ ନେମ୍ଡ ଆଜ୍ ଦ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଫ୍ ଦ ଆଦିତ୍ୟ ଏଲୱାନ୍ ମିଶନ। ଆଦିତ୍ୟ ଏଲୱାନ୍ ମିଶନଟା କ'ଣ ପାଇଁ ଫେମସ୍ ଅଛି ପିଲାଏ, କ'ଣ ପାଇଁ ଫେମସ୍ ଥିଲା ବା ଅଛି ଏବେ ବି, ଆଦିତ୍ୟ ଏଲୱାନ୍ ମିଶନ ହେଉଛି ଇଣ୍ଡିଆର ଇସ୍ରୋର ପ୍ରଥମ ସନ୍ ମିଶନ। ମୁନ୍ ମିଶନ ତ ହେଇଯାଇଥିଲା ହେଲା, ଟିକେ କ'ଣ ପ୍ରୋବ୍ଲେମ୍ ହେଇଗଲା ଲାଷ୍ଟ ଷ୍ଟାଣ୍ଡାର୍ଡକୁ, ଲାଷ୍ଟ ସମୟରେ କ'ଣ ହେଇଗଲା ବରବାଦ ହେଇଗଲା, ନହେଲେ ମୁନ୍କୁ ଆମେ ପହଞ୍ଚିବା ଉପରେ ହିଁ ଥିଲେ ଇଣ୍ଡିଆ ଆଡ଼ୁ ଇସ୍ରୋ ଆଡ଼ୁ 2-3 ବର୍ଷ ପୂର୍ବରୁ, ଠିକ୍ ନା ନାହିଁ। ଏଇଟା ହେଉଛି ସନ୍ ମିଶନଟା ହେଲା, ଆଦିତ୍ୟ ଏଲୱାନ୍ ମିଶନ ଇସ୍ରୋ ଫାର୍ଷ୍ଟ ସନ୍ ମିଶନଟା ଏଇଟା ହେଲା। ଶଙ୍କର ସୁବ୍ରମଣ୍ୟମ କେ ହାଜ୍ ବିନ୍ ଡିଜିଗ୍ନେଟେଡ୍ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଫର୍ ଆଦିତ୍ୟ ୱାନ୍ ଏଲୱାନ୍ ମିଶନ ଇସ୍ରୋ ଅନୁସାରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଅନୁସାରେ ହେଲା। ଏଇଟା ହେଉଛି ଫାର୍ଷ୍ଟ ଅବଜର୍ଭେଟୋରୀ କ୍ଲାସ୍ ସ୍ପେସ୍ ବେସ୍ଡ ଅନ୍ ସୋଲାର ମିଶନ, ଭାରତର ପ୍ରଥମ ସୋଲାର ମିଶନ। ଓକେ ଦ୍ୟାଟ୍ ଇଜ୍ ବି ହେବ ଆନ୍ସର୍ଟା। ନେକ୍ସଟ, ହ୍ୱେନ୍ ଇଜ୍ ଦ ୟୁନାଇଟେଡ୍ ନେସନ୍ ଡେ ଅବଜର୍ଭଡ୍ ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ ୟୁନାଇଟେଡ୍ ନେସନ୍ ଡେ ଅବଜର୍ଭ କେବେ କରାଯାଏ ହେଲା। ଏଇଟା ମାନେ ନର୍ମାଲ କ୍ୱେଶ୍ଚିନ୍ଟା, ପିଲାମାନେ ଦେଖ ଯେତେବେଳେ କରେଣ୍ଟ ଆଫେୟାର୍ସ ପଢ଼ୁଛ କିମ୍ବା ଜିଏସ୍ ପଢ଼ୁଛ, ବିଙ୍ଗ୍ ଏ ଜିଏସ୍ ଟିଚର୍, ମୁଁ ସବୁବେଳେ କହିବି ଚେଷ୍ଟା କରିବ କଣ୍ଟେଣ୍ଟଟାକୁ ଧରିବା ପାଇଁ ଯେଉଁଠୁ କ୍ୱେଶ୍ଚିନ୍ ଆସିପାରିବ, ଯେହେତୁ ପ୍ରାୟ ପିଲାମାନେ ବର୍ଷକୁ ଯାହା ହେଲେ ବି କ'ଣ ନୂଆ ନୂଆ ପିଲାମାନେ ଏବେ କିଛି ଏକ୍ଜାମ୍ ଦେଇଥିବେ, କିଛି ପିଲା 2-3 ବର୍ଷ ଏକ୍ଜାମ୍ ଦେଇସାରିଛନ୍ତି, କିଛି ବର୍ଷେ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କର କିଛି ନା କିଛି ଏକ୍ଜାମ୍ ଏକ୍ସପିରିଏନ୍ସ ହେଇଯାଇଥିବ, ତ ଯେଉଁମାନଙ୍କର ଏକ୍ଜାମ୍ ଏକ୍ସପିରିଏନ୍ସ ଅଛି ସେମାନେ ଏବେ ବେଟର୍ ଜାଣିପାରିବେ, କିମ୍ବା ବୁକ୍ରେ ଯେଉଁଟା ଦେଖୁଛନ୍ତି, ପ୍ରିଭିୟସ୍ ଇୟର୍ରେ ଯେଉଁଟା ଦେଖୁଛନ୍ତି, କ୍ୱେଶ୍ଚିନ୍ ଥାଏ, କିଛି କଣ୍ଟେଣ୍ଟ ଥାଏ କ୍ୱେଶ୍ଚିନ୍ର, ଏମିତି ନୁହଁ ଯେ ଯାହା ଯାହା ଦେଇଛି ସବୁ ଘୋଷିକି କ'ଣ ପୁରା ପାଣି କରିଦେବା, କଣ୍ଟେଣ୍ଟ ଥାଏ, ଗୋଟେ କଣ୍ଟେଣ୍ଟ ଥାଏ, ସେଇ ଉପରୁ କ୍ୱେଶ୍ଚିନ୍ଟା ଆସିବ, ସେଇଟାକୁ ଫୋକସ୍ କରିବେ ସବୁବେଳେ, ଜିଏସ୍ ହଉ କିମ୍ବା କରେଣ୍ଟ ଆଫେୟାର ହଉ। ୟୁନାଇଟେଡ୍ ନେସନ୍ ଡେ ହେଲା 24 ଅକ୍ଟୋବରରେ କ'ଣ ହେଇଥିଲା, 1945 ମସିହାରେ ୟୁଏନ୍ ଚାର୍ଟର ଅନୁସାରେ ୟୁନାଇଟେଡ୍ ନେସନ୍ର ଜନ୍ମ ହେଇଥିଲା, ଠିକ୍ ନା ନାହିଁ, 1945ରେ ଏଇଟା ପଢ଼ା ହେଇଛି। ଓକେ ଦିସ୍ ଇୟର୍ ଏଇ ବର୍ଷର ଥିମ୍ ଦେଖ, ୟୁନାଇଟେଡ୍ ନେସନ୍ ସହିତ ରିଲେଟେଡ୍, ୟୁନାଇଟେଡ୍ ନେସନ୍ଟା ହେଉଛି ପୃଥିବୀର ସବୁଠାରୁ ବଡ଼ ହେଲା ଗ୍ଲୋବାଲ୍ ଅର୍ଗାନାଇଜେସନ, ତ ତାର ଯଦି ଜନ୍ମଦିନ ଅଛି ମାନେ ତାର ଜନ୍ମଦିନରେ ହ୍ୟାପି ବର୍ଥଡେ ଟୁ ୟୁ ସଙ୍ଗରେ କ'ଣ ଗାଇଲେ ସେଟା ତ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ହେଲା, ଟୋଟାଲ ଏକ୍ଜାମ୍ ଦିନ ଜାଣିଯିବ। ବିଲ୍ଡିଂ ବ୍ୟାକ୍ ଟୁଗେଦର ଫର୍ ପିସ୍ ଆଣ୍ଡ ପ୍ରସ୍ପରିଟି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଏଇଟା ଥିମ୍ଟା, ଏଇଭଳିଆ ଥିମ୍ଟା ଇମ୍ପୋର୍ଟାଣ୍ଟ ହେବ, କାହିଁକି ଏଇଟା ବହୁତ ବଡ଼ ଅର୍ଗାନାଇଜେସନ୍ଟା, ତାର ଜନ୍ମଦିନ ହେଇଛି ମାନେ ସେ କ'ଣ କ'ଣ କରିଛି, କେକ୍ କାଟିଲା, କେଉଁ ରଙ୍ଗର କେକ୍ ଆଣିଥିଲା ସବୁ ମନେ ରଖିବ ହେଲା। 24 ଅକ୍ଟୋବର ହେଉଛି ତାର ଜନ୍ମଦିନଟା ମନେ ରଖିବେ। ନେକ୍ସଟ, ହ୍ୱିଚ୍ କଣ୍ଟ୍ରି ହ୍ୟାଜ୍ ସର୍ଟ ଜୋଗ୍ରାଫିକାଲ ଇଣ୍ଡିକେସନ ଜିଆଇ ଟେକ୍ ଫର୍ ନିହୋସୁ ଅର୍ ଶେଖ ହେଲା ଇନ୍ ଇଣ୍ଡିଆ, ଭାରତରେ ନିହୋସୁ ଅର୍ ଶେଖ ପାଇଁ ଜିଆଇ ଟେକ୍ ପାଇଁ କ'ଣ ଡିମାଣ୍ଡ କରିଛି ଜାପାନ, କିଏ ଜାପାନ, ଜାପାନ ଜାପାନ ଏମ୍ବାସି, ଯେଉଁ ଜାପାନର ଯେଉଁ ରାଜଦୂତ ଅଛନ୍ତି ଭାରତରେ ହେଲା, ନ୍ୟୁ ଦିଲ୍ଲୀରେ କ'ଣ କରିଛନ୍ତି, ଫାଇଲ୍ କରିଛନ୍ତି ଆପ୍ଲିକେସନ୍, ଜୋଗ୍ରାଫିକାଲ ଜିଆଇ ଟ୍ୟାଗ୍ ମିଳିବ କାହାକୁ, ଜାପାନିଜ୍ ଶେକ୍କୁ। ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ଆଲକୋହଲିକ୍ ବିଭରେଜ୍ ହେଲା, ୱାଇନ୍ଟା ଏଇଟା ଜାପାନୀ ୱାଇନ୍ଟା ଗୋଟେ, ଯେଉଁଟାକୁ କ'ଣ ରାଇସ୍ ହେଲା, ତାପରେ ଗୋଟେ ଟାଇପ୍ର ଫଙ୍ଗସ୍ ହେଲା, ଫଙ୍ଗସ୍ ନହେଲେ କେମିତି ହେବ, ଫଙ୍ଗସ୍ ବ୍ୟାକ୍ଟେରିଆ ନହେଲେ ୱାଇନ୍ ହେବନି ହେଲା, ଫଙ୍ଗସ୍ର ସ୍ପୋର୍ସ ମାନଙ୍କୁ ୱାଟର୍ ହଉ କ'ଣ ଦ୍ୟାଟ୍ ଇଜ୍ ରାଇସ୍କୁ କରିକି କରାଯାଏ, ଏଇଟା ତ ଆମର ଗାଁମାନଙ୍କରେ କରାଯାଏ, ଠିକ୍ ନା ନାହିଁ, ଏ ସର ନ, ଏଇଟା ତ ଏମିତି ସିଷ୍ଟମ୍ରେ ତ ଆମ ଗାଁମାନଙ୍କରେ କରିକି ହେଲା ପାହାଡ଼ ଉପରେ ବିକି ଦିଅନ୍ତି ଗ୍ଲାସ୍ ଗ୍ଲାସ୍, ଦ୍ୟାଟ୍ ଇଜ୍ ଜାପାନ। ଓକେ, ହ୍ୱିଚ୍ କ୍ରିକେଟର ହାଜ୍ ବିନ୍ ଆନାଉନ୍ସଡ୍ ଆଜ୍ ଦ ବ୍ରାଣ୍ଡ ଆମ୍ବାସଡର ଫର୍ ଦ 2020 ୱାର୍ଲ୍ଡ କପ୍ ଫର୍ ବ୍ଲାଇଣ୍ଡ ହେଲା, 2020 ୱାର୍ଲ୍ଡ କପ୍ ବ୍ଲାଇଣ୍ଡ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ବଛା ହେଲା, ହେଇଥିଲା ବା ହେଇଛି ହେଲା, 2020ର 2022ର T20 ୱାର୍ଲ୍ଡ କପ୍ ବ୍ଲାଇଣ୍ଡ ମାନଙ୍କ ପାଇଁ ହେଲା, ଯେଉଁମାନେ ଅନ୍ଧମାନେ ଖେଳନ୍ତି, ଯେଉଁମାନେ ଥାର୍ଡ T20 ୱାର୍ଲ୍ଡ କପ୍ ହେଉଛି ବ୍ଲାଇଣ୍ଡ ମାନଙ୍କର, ସେଥିରେ ୟୁବରାଜ ସିଂଙ୍କୁ କ'ଣ କରାହେଇଛି ବ୍ରାଣ୍ଡ ଆମ୍ବାସଡର, ମାନେ ତାକୁ ପ୍ରମୋଟ୍ କରିବେ, ବ୍ରାଣ୍ଡ ଆମ୍ବାସଡର କାମ କ'ଣ, ଇଭେଣ୍ଟଟାକୁ ପ୍ରମୋଟ୍ କରିବା, ତ
ଲାଇଥିରେ ବିଭିନ୍ନ ଦେଶମାନେ ଭାଗ ନେଉଛନ୍ତି, ଦେଶ ଗୁଡ଼ାକ ହେଲା ଘୋଷିକି କିଛି କରିବାର ନାହିଁ। ନେକ୍ସଟ ଏଠି ହେବ ଆନ୍ସରଟା ୟୁବରାଜ ସିଂ। ଓକେ ନେକ୍ସଟ ହେଲ୍ଡ ଏଟ୍ କେରଳା। ହ୍ୱିଚ୍ କଣ୍ଟ୍ରି ହାଜ୍ ଲଞ୍ଚ ଦ ଫାଷ୍ଟ ଇନହେଲେବଲ୍ ଭ୍ୟାକ୍ସିନ୍। ଏବେ କ'ଣ ହେଲା, ଯେଉଁ ଦେଶ କ'ଣ ଆମର କୋରୋନା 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 କରିକି ସବୁ ହେଲା ଘାଣ୍ଟି ପକେଇଲା ପୃଥିବୀକୁ, ଏବେ ସେଇ ଦେଶ କ'ଣ କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଭ୍ୟାକ୍ସିନ୍ ବାହାର କରିଛି ହେଲା। କେଉଁଟା ହାତରେ ଏମିତି କରିଦେଲେ ଚଳିବ, କେଉଁଟା ନାକରେ ନେଲେ ହେବ, କେଉଁଟା ଖାଇଲେ ହେବ ହେଲା, କେଉଁଟା ସିଧା ସିଧା ପେଟରେ ପକେଇଦେଲେ ହେବ ହେଲା। ପ୍ରଥମ ଇନହେଲେବଲ୍ ଭ୍ୟାକ୍ସିନ୍ ବାହାର କରିଛି, ମାନେ କ'ଣ ଯେମିତି ଆମେ କ'ଣ ଇନହେଲର୍ ୟୁଜ୍ କରୁଛୁ ଥଣ୍ଡା ହେଲେ, ଏଇଟା ହେଉଛି ଇନହେଲର୍ଟା ଯେଉଁଟାକି ଚାଇନା ବାହାର କରିଛି COVID-19 ପାଇଁ। ଏଇଗୁଡ଼ାକ ନ ପଢ଼ିଲେ ବି ଚଳିବ, ଦିସ୍ ଇଜ୍ ନଟ୍ ଏନ୍ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଜଷ୍ଟ ଇନହେଲେବଲ୍ ଭ୍ୟାକ୍ସିନ୍ ଚାଇନା ବାହାର କରିଛି ବୋଲି ମନେ ରଖିବାର ଅଛି ହେଲା। ଦିସ୍ ଇଜ୍ ବିଜନେସ୍। ଇଣ୍ଡିଆ ରିସେଣ୍ଟଲି ମାର୍କ 30th ଆନିଭର୍ସରୀ ଅଫ୍ ଦ ରିଲେସନ୍ସ ୱିଥ୍ ହ୍ୱିଚ୍ ରିଜିଓନାଲ୍ ବ୍ଲକ୍ ହେଲା। ଭାରତ ଆଉ କେଉଁ ରିଜିଓନାଲ୍ ବ୍ଲକ୍ ଏମିତି ଅଛି ସାର୍କ, ଏସିଆନ୍, G20, G8 ହେଲା, ତାର ଯେଉଁ ତାଙ୍କର ଯେଉଁ ରିଲେସନ୍ଟା 30 ବର୍ଷକୁ ପହଞ୍ଚିଲା। ଏସିଆନ୍, ଏସିଆନ୍ର ଫୁଲ୍ ଫର୍ମଟା କ'ଣ ହେଲା, ଏସିଆନ୍ର ଫୁଲ୍ ଫର୍ମଟା କ'ଣ, ଏସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସ, ଠିକ୍ ତ ହେଲା। ଏବେ ଯେଉଁମାନେ ଏସିଆ ଗୋଟେ କ୍ଲାସ୍ ହେଇଥିଲା ମନେ ଅଛି ନା ପିଲା, ସବୁକୁ ତୁମେ ରିଲେଟ୍ କରିପାରିବ ପାଠ ଯଦି ଭଲସେ ପଢ଼ିବ ନା ହେଲା, ଗୋଟେ ଗୋଟେ ଟପିକ୍କୁ ଭଲସେ ଦେଖିବ। ବହୁତ କ୍ଲାସ୍ କରାହେଉଛି ୟୁଟ୍ୟୁବ୍ରେ ଫ୍ରି ଅଫ୍ କଷ୍ଟ। ତ ଏସିଆ ଏବେ ଏବେ କଣ୍ଟିନେଣ୍ଟ ପଢ଼ା ହେଇଥିଲା, ଏସିଆର ଗୋଟେ ପାର୍ଟ ହେଉଛି ସାଉଥ୍ ଇଷ୍ଟ ଏସିଆ, ଠିକ୍ ନା ନାହିଁ। ଆଉ ସେଇ ସାଉଥ୍ ଇଷ୍ଟ ଏସିଆରେ ଆମର ଅଛି ମିଆଁମାର, ଲାଓସ୍, ଥାଇଲ୍ୟାଣ୍ଡ, କାମ୍ବୋଡ଼ିଆ, ଭିଏତନାମ, ସିଙ୍ଗାପୁର, ମଲେସିଆ, ଇଣ୍ଡୋନେସିଆ, ବ୍ରୁନେଇ, ଫିଲିପାଇନ୍ସ, ସବୁ ଦେଖାହେଇଛି ଗୋଟେ ଗୋଟେ କରିକି ହେଲା। ତ ଏଇସବୁ କଣ୍ଟ୍ରିଜ୍ ମାନଙ୍କର ଗୋଟେ ଏସୋସିଏସନ୍ ଅଛି, ସେମାନେ ତାଙ୍କର ସେକ୍ୟୁରିଟି ପାଇଁ ହେଲା, କୋପରେସନ୍ ପାଇଁ ଗୋଟେ ହେଲା ଗ୍ରୁପ୍ ଅଛନ୍ତି ତାଙ୍କର, ଗୋଟେ ଫ୍ରେଣ୍ଡ ହେଲା ଫେସବୁକ୍ ଫ୍ରେଣ୍ଡସିପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ହେଲା, ଯାହାକୁ ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସ ବୋଲି କୁହାଯାଏ। ଯାହାର ହେଡ଼କ୍ୱାର୍ଟର କେବେ ଏଇଟା ସ୍ଥାପିତ ହେଇଥିଲା, ବ୍ୟାଙ୍କକ୍ରେ ହେଇଥିଲା, ଥାଇଲ୍ୟାଣ୍ଡରେ 1967 ମସିହାରେ ହେଇଥିଲା ହେଲା। ଯାହାର ହେଡ଼କ୍ୱାର୍ଟର ହେଉଛି ଜାକର୍ତ୍ତା, ଇଣ୍ଡୋନେସିଆ। ତ ତାର ସହିତ ଯେଉଁ ରିଲେସନ୍, ଇଣ୍ଡିଆ ଏ ଗ୍ରୁପ୍ରେ ନାହିଁ, କିନ୍ତୁ ଇଣ୍ଡିଆ ଆଉ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କର ବା ଏସିଆନ୍ ଗ୍ରୁପ୍ର ରିଲେସନ୍ଟା 30 ବର୍ଷକୁ ପହଞ୍ଚିଲାଣି ହେଲା। 7th ଏସିଆନ୍ ଇଣ୍ଡିଆନ୍ ହେଲା ମିନିଷ୍ଟ୍ରିଆଲ୍ ମିଟିଂ ହେଇଥିଲା, ଏଗ୍ରିକଲଚର୍ ଫରେଷ୍ଟ୍ରି ଡିପାର୍ଟମେଣ୍ଟ ବାଲା ଏଇଟା କରିଥିଲେ ହେଲା। 30 ବର୍ଷର ମାନେ ଏଇ ଯେଉଁ ଫ୍ରେଣ୍ଡସିପ୍କୁ ଇଏ କରିବା ପାଇଁ, ମନେ ପକେଇବା ପାଇଁ ସେଥିରେ ସବୁ ଦେଶ ଭାଗ ନେଇଥିଲେ ଆଉ କ'ଣ, ମିନିଷ୍ଟର୍ସ ମାନେ, ଏଗ୍ରିକଲଚର୍ ମିନିଷ୍ଟର୍ସ ମାନେ। ଓକେ ନେକ୍ସଟ, ହ୍ୱିଚ୍ କମ୍ପାନୀ ହାଜ୍ ଇଙ୍କ୍ଡ ଆନ୍ ଏଗ୍ରିମେଣ୍ଟ ୱିଥ୍ ଫୋର୍ଡ ଟୁ ସପ୍ଲାଏ ଜର୍ମିସ୍ ଗ୍ରୀନ୍ ଷ୍ଟିଲ୍। ଦେଖ ଭାଇ, ୟୋର୍ ଲାଇକ୍ ଆଣ୍ଡ ସେୟାର୍ ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଗୁଡ୍ କଣ୍ଟେଣ୍ଟ। ଯେତେ ଲାଇକ୍ ସେୟାର୍ ହେବ, ଯେତେ ଭ୍ୟୁଜ୍ ହେବ, ଗୋଟେ ଗୋଟେ ଦିନରେ 3000-4000 ଭ୍ୟୁଜ୍ ଯିବ ହେଲା, ବୁଗେମ୍ବୋ ଖୁସ୍ ହେଇଯିବ, ନୂଆ ନୂଆ କଣ୍ଟେଣ୍ଟ ଆଣୁଥିବ ବେଷ୍ଟ ଏଫର୍ଟ ଦେଇକି। ଜେରେମିସ୍ ଗ୍ରୀନ୍ ଷ୍ଟିଲ୍, ଗ୍ରୀନ୍ ଷ୍ଟିଲ୍ଟା କ'ଣ, କ'ଣ ଗ୍ରୀନ୍ ଦେଖାଯିବ କି, ସବୁଜ କଲର୍ ମିଶା ଷ୍ଟିଲ୍ଟା, ନୋ। ଗ୍ରୀନ୍ ଷ୍ଟିଲ୍ର ଅର୍ଥ ହେଉଛି ହେଲା କାର୍ବନ୍କୁ କ'ଣ କରାଯିବ, କଟ୍ଅପ୍ କରାଯିବ, କାର୍ବନ୍ କଟ୍ଅପ୍ କରାଯିବ, ବୁଝିପାରୁଛନ୍ତି। କାର୍ବନ୍ କଟ୍ଅପ୍ କରିଦେଲେ କ'ଣ ହେବ, ସେଥିରୁ କାର୍ବନ୍ ଡାଇଅକ୍ସାଇଡ୍ ରିଲିଜ୍ ହେବନି, ଗ୍ରୀନ୍ ହାଉସ୍ ଗ୍ୟାସ୍ ରିଲିଜ୍ ହେବ ନାହିଁ ହେଲା, କାର୍ବନ୍ କଟ୍ଅପ୍ କରିଦିଆଯିବ, ଦ୍ୟାଟ୍ ଇଜ୍ ୱାଇ କ'ଣ ଗ୍ରୀନ୍ ଷ୍ଟିଲ୍ ୱାର୍ଡ଼ଟା ୟୁଜ୍ କରାଯାଉଛି। ଗେଟିଙ୍ଗ ମାଇ ପଏଣ୍ଟ ହେଲା, କ୍ଲିୟର, ବୁଝିପାରୁଛନ୍ତି, ଡନ୍। ସେଟା ହେଉଛି କ'ଣ, ଦ୍ୟାଟ୍ ଇଜ୍ ଆମର ଟାଟା ଷ୍ଟିଲ୍ ହ୍ୟାଜ୍ ଇ ଲିଙ୍କ୍ଡ ଦ ଏଗ୍ରିମେଣ୍ଟ ୱିଥ୍ ଆମେରିକାନ୍ ହେଲା ଜର୍ମିସ୍ ଗ୍ରୀନ୍ ଷ୍ଟିଲ୍। କାହା ସହିତ କରିଛି, ଆମେରିକାନ୍ ଫୋର୍ଡ ସହିତ ହେଲା, ଫୋର୍ଡ ଫୋର୍ଡ କମ୍ପାନୀ ସହିତ କରିଛି ହେଲା, ଟାଟା ଷ୍ଟିଲ୍। ମନେ ରଖି ସେତିକି କଣ୍ଟେଣ୍ଟ ମନେ ରଖିବାର ଅଛି, କେତେଠୁ କେଉଁଟା କ'ଣ ପଢ଼ିବାର ଅଛି, ଆଉ ବାକି ସବୁ ତୁମେ ଏଇଟା ସବୁ ଯଦି ଗାଉଥିବ, ୟୁନିଟ୍ ହ୍ୟାଜ୍ ରିସେଣ୍ଟଲି ଆନାଉନ୍ସ ସିଫ୍ଟ ଟୁ ହାଇଡ୍ରୋଜେନ୍ ବେସ୍ଡ ଷ୍ଟିଲ୍ ମେକିଂ। ନର୍ମାଲି କ'ଣ, କାର୍ବନ୍ ଯେଉଁଟା ୟୁଜ୍ କରାଯାଉଥିଲା, ଏବେ କାର୍ବନ୍ ତାକୁ କ'ଣ କଟ୍ଅପ୍ କରାଯିବ, ହାଇଡ୍ରୋଜେନ୍ ବେସ୍ ଷ୍ଟିଲ୍ ମେକିଂ କରାଯିବ, ହାଇଡ୍ରୋଜେନ୍ଟାକୁ ୟୁଜ୍ କରାଯିବ ଏସ୍ପେସିଆଲି ସ୍ମେଲ୍ଟିଂ ପ୍ରୋସେସ୍ରେ। କେଉଁ ପ୍ରୋସେସ୍ରେ, ସ୍ମେଲ୍ଟିଂ ପ୍ରୋସେସ୍, ଯେଉଁ ସ୍ମେଲ୍ଟିଂ ପ୍ରୋସେସ୍ରେ ଆଇରନ୍ ଓର୍କୁ କ'ଣ କରାଯାଏ, ଆଇରନ୍ ଓର୍କୁ କାର୍ବନ୍ ଆମର ଯେଉଁ କୋକ୍ ମିଶେଇକି ମାନେ କୋଇଲା, କୋଇଲା ମିଶେଇକି ଚୁନ ଫୁନ ମିଶେଇକି ତାକୁ କ'ଣ ତରଳାଯାଏ ହେଲା, ସେଇ ପ୍ରୋସେସ୍ରେ ବହୁତ କାର୍ବନ୍ ଡାଇଅକ୍ସାଇଡ୍ ରିଲିଜ୍ ହୁଏ। ତ କୋଲ୍ଟାକୁ କଟ୍ଅପ୍ କରାଯିବ, ଆଉ କ'ଣ ହାଇଡ୍ରୋଜେନ୍ ୱେରେ କରାଯିବ, ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାଯିବ, ଦ୍ୟାଟ୍ ଇଜ୍ ଦ ପ୍ରୋସେସ୍ ଗ୍ରୀନ୍ ଷ୍ଟିଲ୍। ନେକ୍ସଟ, ଗରୁଡ଼ା 7 ଇଜ୍ ଏ ବାଇଲାଟ୍ରାଲ୍ ଏକ୍ସରସାଇଜ୍ କଣ୍ଡକ୍ଟେଡ୍ ବାଇ ଏୟାରଫୋର୍ସ ଅଫ୍ ଇଣ୍ଡିଆ ହ୍ୱିଚ୍ ୱିଥ୍ ଆଣ୍ଡ ହ୍ୱିଚ୍ କଣ୍ଟ୍ରି। ଏୟାରଫୋର୍ସ ଅଫ୍ ଇଣ୍ଡିଆ ଆଉ କେଉଁ କଣ୍ଟ୍ରି କରିଛନ୍ତି, ଏଇଟା ହେଉଛି କ'ଣ, କେଉଁ ଏକ୍ସରସାଇଜ୍ଟା, ବାଇଲାଟ୍ରାଲ୍ ଏକ୍ସରସାଇଜ୍ ଗରୁଡ଼ାଟା, ଗରୁଡ଼ା ମାନେ ଉଡ଼ାଉଡ଼ି କଥା ହେଉଛି, ଏୟାରଫୋର୍ସ ଦୁଇଟା କ'ଣ ଭିତରେ ହେଇଛି, କାହା କାହା ଭିତରେ ହେଇଛି, ଇଣ୍ଡିଆନ୍ ଏୟାରଫୋର୍ସ IAF ଆଣ୍ଡ ଫ୍ରାନ୍ସ ଏୟାର ଆଣ୍ଡ ସ୍ପେସ୍ ଫୋର୍ସ ଦ୍ୟାଟ୍ ଇଜ୍ କଲ୍ଡ FAS ହେଲା। ଫ୍ରାନ୍ସ ଇଣ୍ଡିଆ ଭିତରେ
এই যে পার্টিসিপেশনটা হয়েছে জয়েন্ট এক্সরসাইজটা গরুড়া 7 হল এয়ারফোর্স স্টেশন কোটি যোধপুরে হয়েছি 7 নম্বর থর এটা বাইলেটারাল এক্সরসাইজ এমানক ভিতরে হয়ে সারা। নেক্সট পুলিথেওয়ার যে যার কোণ হয়েছিল বর্থ এনিভরসারি লা অক্টোবর মাসরে হল ইয়ে জন ফ্রিডম ফাইটর লে সেইপ ফেমস কোণ পাই কেউ কেউ স্টেট্র ইয়ে কেউ স্টেট্র ফ্রম হুইচ স্টেট হি ইজ ফ্রম ହେଲା ପୁଲି ଥେୱାର 18th century ମାନେ 1701 ରୁ 1800 ଭିତରେ ସେ ଗୋଟେ ଥିଲେ କ'ଣ ମହାନ ଗୋଟେ ତାମିଲନାଡ଼ୁ ଅର୍ ତାମିଲ ଫ୍ରିଡ଼ମ ଫାଇଟର କହିପାରିବା ଆମେ ହେଲା ଯିଏକି ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ ହେଲା ତାମିଲନାଡ଼ୁର ୱାନ୍ ଅଫ୍ ଦ ଫାଷ୍ଟ ଫ୍ରିଡ଼ମ ଫାଇଟର ସେଙ୍କୁ କୁହାଯାଏ ହେଲା ତ ଯିଏକି କ'ଣ ବ୍ରିଟିଶମାନଙ୍କୁ ଟେକ୍ସେସ୍ ଦେବା ପାଇଁ ମନା କରିଥିଲେ ତାଙ୍କ ସହିତ ବହୁତ ଦିନ ଯାଏ ଲଢ଼ିଥିଲେ ଦ୍ୟାଟ୍ ଇଜ୍ ୱାଇ ହିଜ୍ ଫେମସ୍। ବାକି ଗୁଡ଼ାକ କେଉଁ ଗଭର୍ଣ୍ଣର କ'ଣ କରିଥିଲେ ଚିଫ୍ ମିନିଷ୍ଟର କ'ଣ କରିଥିଲେ କ'ଣ ହେଲା ନରେନ୍ଦ୍ର ମୋଦି କ'ଣ କରିଥିଲେ ସେଗୁଡ଼ାକ ମନେ ରଖିବାର ନାହିଁ ହେଲା। ଆମର ଆନ୍ସର୍ ହେଉଛି କ'ଣ ପୁଲି ଥିବାର ହେଉଛନ୍ତି ଗୋଟେ ଫ୍ରିଡ଼ମ ଫାଇଟର ତାମିଲନାଡ଼ୁର କାମ ଖତମ। ନେକ୍ସଟ ସିଟିଜେନସିପ୍ ଆକ୍ଟ ଅଣ୍ଡର ହ୍ୱିଚ୍ ସିଟିଜେନସିପ୍ ଇଜ୍ ଟୁ ବି ଗ୍ରାଣ୍ଟେଡ୍ ଟୁ ମାଇନୋରିଟିଜ୍ ଫ୍ରମ୍ 3 କଣ୍ଟ୍ରିଜ୍ ହେଲା ୱାଜ୍ ଏନାକ୍ଟେଡ୍ ଇନ୍ ହ୍ୱିଚ୍ ଇୟର୍ ତିନିଟା କଣ୍ଟ୍ରିରୁ ଗ୍ରାଣ୍ଟ ଦିଆହେଇଛି ହେଲା ସିଟିଜେନସିପ୍ ଗ୍ରାଣ୍ଟ ଦିଆହେଇଛି ସିଟିଜେନସିପ୍ ଆକ୍ଟ ଅନୁସାରେ ସେଇ ସିଟିଜେନସିପ୍ ଆକ୍ଟଟା କେଉଁ ବର୍ଷ ହେଇଥିଲା ହେଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ଅକ୍ଟୋବର ମାସରେ ହେଲା ଟୁ ଗ୍ରାଣ୍ଟ ଇଣ୍ଡିଆନ୍ ସିଟିଜେନସିପ୍ ଟୁ ହିନ୍ଦୁସ୍ ଶିଖ୍ସ ବୁଦ୍ଧିଷ୍ଟ ଜୈନ୍ସ ପାର୍ସିସ୍ ଖ୍ରୀଷ୍ଟିଆନ୍ସ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ଏସ୍ପେସିଆଲି କେଉଁ ଦେଶର ଥିଲେ ଆଫଗାନିସ୍ତାନର ବାଂଲାଦେଶର ପାକିସ୍ତାନର କେଉଁ କେଉଁର ଆଫଗାନିସ୍ତାନ ବାଂଲାଦେଶ ପାକିସ୍ତାନର ରେଫ୍ୟୁଜିସ୍ କହିପାରିବା ଏମାନେ ଏମାନେ ହେଉଛନ୍ତି ରେଫ୍ୟୁଜିସ୍ ମାନେ ହିନ୍ଦୁ ଶିଖ୍ ବୁଦ୍ଧିଷ୍ଟ ଜୈନ୍ସ ପାର୍ସିସ୍ ଆଉ ଖ୍ରୀଷ୍ଟିଆନ ରେଫ୍ୟୁଜିସ୍ ମାନେ ଯେଉଁମାନେ ଗୁଜରାଟର 2ଟା ଡିଷ୍ଟ୍ରିକ୍ଟରେ ରହୁଥିଲେ ତାଙ୍କୁ 1955 ସିଟିଜେନସିପ୍ ଆକ୍ଟ ଅନୁସାରେ ସିଟିଜେନସିପ୍ ପ୍ରଦାନ କରାଗଲା ବୁଝିପାରୁଛନ୍ତି ହେଲା କରାଯିବ କରାଗଲା ଦ୍ୟାଟ୍ ଇଜ୍ 1955 ସେଇଟା ହେଉଛି ନ୍ୟୁଜ୍ରେ ଅଛି କ୍ଲିଅର। ନେକ୍ସଟ ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ହୋଷ୍ଟ ଅଫ୍ ଦ ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ଇନ୍ 2022 ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ର କେଉଁ ଷ୍ଟେଟ୍ଟା ହୋଷ୍ଟ ଥିଲା ହେଲା। ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ହ୍ୟାଜ୍ ବିନ୍ ରିସେଣ୍ଟଲି ହୋଷ୍ଟେଡ୍ ଛତିଶଗଡ଼ରେ ହେଇଥିଲା ରାୟପୁରରେ ହେଲା ଛତିଶଗଡ଼ର ରାୟପୁର ସହରରେ ହେଇଥିଲା ହେଲା ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ହେଲା ଏଠି ତ ଫଟୋରେ ଅଛି ଫଟୋରେ ମନେ ରହିଯିବ ଆଉ ହେଲା। ବାହାର ଦେଶମାନଙ୍କରୁ ମୋଜାମ୍ବିକ୍ ମଙ୍ଗୋଲିଆ ଟୋଙ୍ଗା ପେସିଫିକ୍ ଓସନରେ ଅଛି ଏବେ ଯେଉଁ ଭୋଲକାନ ଫାଟିଥିଲା ରଷିଆ ଇଣ୍ଡୋନେସିଆ ମାଲଡିଭ୍ ସର୍ବିଆ ନ୍ୟୁଜିଲାଣ୍ଡ ଇଜିପ୍ଟ ଏଟ୍ସେଟ୍ରା ଦେଶରୁ ଟ୍ରାଇବାଲ୍ ପିପୁଲ୍ ମାନେ ଆସିକି 1500 ଡ୍ୟାନ୍ସର୍ସ ଆସିକି ଏଥିରେ ଭାଗ ନେଇଥିଲେ ହେଲେ ଗୋଟେ ହ୍ୟୁଜ୍ ସକ୍ସେସଫୁଲ୍ ଇଭେଣ୍ଟ ଥିଲା ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ 2022 ଛତିଶଗଡ଼ର ରାୟପୁରରେ ହେଇଥିଲା କ୍ୟାପିଟାଲ। ନେକ୍ସଟ ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ହୋଷ୍ଟ ଅଫ୍ ଦ 27th କନ୍ଫରେନ୍ସ ଅଫ୍ ପାର୍ଟିଜ୍ COP ଏଇଟା ଏବେ ହେଇଥିଲା ୟା ଉପରେ ଗୋଟେ କ୍ଲାସ୍ ବି ଆସିବ ପିଲାଙ୍କର ଡିମାଣ୍ଡ ଅଛି ତ COP ଉପରେ ଆମର ଗୋଟେ ଛୋଟ ଯାହା ନହେଲେ ବି 15-20 କି 30-40 ମିନିଟର ଗୋଟେ କ୍ଲାସ୍ ଆସିବ ଡୋଣ୍ଟ ୱରି ଫର୍ ଦ୍ୟାଟ୍ UNFCCC ହେଲା କେଉଁଟା ହେବ ହୋଷ୍ଟ ଅଫ୍ ଦ 27th କନ୍ଫରେନ୍ସ ଅଫ୍ ପାର୍ଟି COP UNFCCC। ଦେଖ ପିଲା ଯେଉଁମାନେ ଏନ୍ଭାରମେଣ୍ଟ ଇକୋଲୋଜି କ୍ଲାସ୍ କରିନଥିବ ଏଇସବୁ ଜିନିଷ ବୁଝିବା କଷ୍ଟ ହେବ ହେଲା। ୟୁଟ୍ୟୁବ୍ରେ ଏନ୍ଭାରମେଣ୍ଟ ଇକୋଲୋଜି ଉପରେ ଏଇସବୁ ଜିନିଷ ବି ପଢ଼ା ହେଇଛି UNEP UNFCCC ହେଲା ସାଇଟ୍ସ ହେଲା କେତେ ଜିନିଷ ପଢ଼ା ହେଇଛି ତୁମେ ଖାଲି ଭୂପେନ୍ଦ୍ର ପ୍ରଧାନ ସର୍ଚ୍ଚ କରିବାର ଅଛି ଭିଡ଼ିଓ ଗୁଡ଼ାକୁ ମଝିରେ ମଝିରେ ଦେଖିବାର ଅଛି ବହୁତ ଜିନିଷ ପଢ଼ା ହେଇଛି ହେଲା। ଏବେ 3 ମାସ ଭିତରେ ବହୁତ କ୍ୱାଲିଟି କଣ୍ଟେଣ୍ଟ ଦିଆଯାଇସାରିଛି ଏସଓର ମାସେ 2 ମାସ ପୂର୍ବରୁ ଆଉ ଏବେ ଏଇ 3-4 ମାସରେ ବହୁତ ଅଛି ଖୋଜିବ ଆଉ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଓକେ ଠିକ୍ ଅଛି। 27th କନଫରେନ୍ସ ଅଫ୍ ଦ ପାର୍ଟିଜ୍ କାହିଁକି 27 କାହିଁକି ନା ଏଇଟା 27 ନମ୍ବର କନଫରେନ୍ସ ଥିଲା ବୋଲି ଆକୁ COP 27 ବୋଲି କୁହା ଗୋଟେ COP 27 ଅଛି ଆଉ ଗୋଟେ COP 29 ହେଇଛି ନା ନାହିଁ COP 27ଟା କେଉଁଠି ହେଲା COP 27ଟା ହେଉଛି ଆମର ହେଲା ଶର୍ମେ ଶେଖ ହେଲା ଇଜିପ୍ଟରେ ହେଲା ନଭେମ୍ବର 2022 ହେଲା। ଏବେ ନଭେମ୍ବର ଲାଷ୍ଟ ଡିସେମ୍ବର ଫାର୍ଷ୍ଟ ଆଡ଼କୁ ଆଇ ଥିଙ୍କ ହେଲା ଆମର 19 29 ଲେଖିଦେଲି 19 ହେଲା COP 19 ହେଲା ଯେଉଁଟା କେଉଁଠି ହେଇଥିଲା ପାନାମା ସିଟିରେ ହେଇଥିଲା ଏଇଟା ପାନାମା ସିଟିରେ ହେଇଥିଲା ଠିକ୍ ନା ନାହିଁ ଏଇଟା ମନେ ରଖିବେ ଏଇଟା ହେଉଛି ଆମର ଇଜିପ୍ଟରେ ହେଇଥିଲା ଇଜିପ୍ଟରେ କେଉଁଟା COP 27 ଏଇଟା କାହା ଉପରେ ଥିଲା ବେଷ୍ଟ ହେଇକି UNFCCC ୟୁନାଇଟେଡ୍ ନେସନ ହେଲା କ୍ଲାଇମେଟ୍ ଚେଞ୍ଜ ଉପରେ ଥିଲା ଫ୍ରେମୱାର୍କ ଅନ୍ କନଭେନ୍ସନାଲ୍ କ୍ଲାଇମେଟ୍ ଚେଞ୍ଜ ଉପରେ ଏଇଟା ଥିଲା
ଫୋକସ୍ ହେଇକି ପନାମା ସିଟିରେ ଯେଉଁ COP19ଟା ହେଲା ସେଇଟା ସାଇଟ୍ସ ଉପରେ ଫୋକସ୍ ହେଇକି ଥିଲା, ଏଣ୍ଡେଞ୍ଜର୍ଡ ସ୍ପେସିଜ୍ ଅଫ୍ ଅର୍ଗାନିଜିମ୍ସ ହେଲା ତା ଉପରେ ହେଇକି ଥିଲା, ସାଇଟ୍ସ ବି ପଢ଼ା ହେଇଛି ଏନ୍ଭାୟରମେଣ୍ଟ ଇକୋଲୋଜି ଦେଖିବେ। ୟେସ୍, ଏଇଟା ଟିକେ ମନେ ରଖିବେ। ପନାମା ସିଟି କେଉଁଠି ଅଛି? ସେଣ୍ଟ୍ରାଲ ଆମେରିକାରେ ଅଛି, ୱାଇଲ୍ଡ ଲାଇଫ୍। ଆଫ୍ଟର ଟେକ୍ ଓଭର ଦ ଟ୍ୱିଟର ଅଫ୍ ଏଲନ୍ ମସ୍କ ବାଇ ଏଲନ୍ ମସ୍କ ହୁ ଇଜ୍ ଦ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଫ୍ ଟ୍ୱିଟର? ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ସହଜ କ୍ୱେଶ୍ଚିନ୍, ଭେରି ଭେରି ସହଜ କ୍ୱେଶ୍ଚିନ୍। ଏଇଟା ତ ଫେସବୁକ୍ରେ ସବୁଆଡ଼େ ଚାଲିଛି ଆଉ, ହେଲା। ଗୋଟେ ଡଟ୍ ବ୍ଲୁ ଡଟ୍ ପାଇଁ କ'ଣ ଆମର $8 ମାଗୁଥିଲେ ସେଇ ଲୋକଟା ତ ଇଏ ହେଲା, ଦ୍ୟାଟ୍ ଇଜ୍ ଇଲନ୍ ମସ୍କ। ଇଲନ୍ ମସ୍କ କ'ଣ କରିଥିଲେ, ଆଇ ଥିଙ୍କ ପରାଗ ଅଗ୍ରୱାଲ ଥିଲେ ନା ପ୍ରୟାଗ ଅଗ୍ରୱାଲ, ସମ୍ ଇଣ୍ଡିଆନ୍ CEO ୱାଜ୍ ଦେୟାର, ଯାହାଙ୍କୁ ବାହାର କରିଦେଇକି ସେ ନିଜେ ହିଁ କ'ଣ କରିଦେଇଥିଲେ, ନିଜକୁ CEO ଆନାଉନ୍ସ କରିଦେଇଥିଲେ ଟ୍ୱିଟର୍ର। ଆଉ ସେଥିରେ କ'ଣ ବହୁତ ଲୋକ ଚାକିରି ବି ଛାଡ଼ିଥିଲେ, ଏଇଟା ନ୍ୟୁଜ୍ରେ ଥିଲା ଏବେ ମଝିରେ। ଏଇଟା ସହଜ କ୍ୱେଶ୍ଚିନ୍ଟା, ପରାଗ ଅଗ୍ରୱାଲ। ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ହୋଷ୍ଟ ଅଫ 26th ଇଣ୍ଟରନ୍ୟାସନାଲ ମାଲାବାର ନାଭାଲ ଏକ୍ସରସାଇଜ 2022? ମାଲାବାର ନାଭାଲ ଏକ୍ସରସାଇଜ ହେଲା 2022 ପାଇଁ ହେଲା 26th ଇଣ୍ଟରନ୍ୟାସନାଲ, ଏଇଟା 26 ନମ୍ବର ଥରେ ହେଇଥିଲା। କେଉଁ କଣ୍ଟ୍ରିଟା ହୋଷ୍ଟ ଥିଲା ହେଲା? ଇଣ୍ଡିଆ ପାର୍ଟିସିପେଟ୍ କରିଛି 26th ଇଣ୍ଟରନ୍ୟାସନାଲ ମାଲାବାର ନାଭାଲ ଏକ୍ସରସାଇଜରେ। ଦେଖ ନାଁଟା ହେଉଛି ମାଲାବାର, ମାଲାବାର ମାନେ କେରଳା ଶୁଭିବ ହେଲା। ପିଲାମାନେ ଯଦି ଭଲସେ ପଢ଼ିନଥିବ ଫଟ୍ କରି ତୁମେ ଇଣ୍ଡିଆ ମାରିଦେବ ଭୁଲ ହେଇଯିବ, ଯେତେ ଫଟ୍ କରି ତୁମେ ଇଣ୍ଡିଆ ମାରିବ ସେତେ ଝଟ୍ କରି ତୁମର କ'ଣ ଗୋଟେ ଆନ୍ସର ଭୁଲ ହେଇଯିବ। ନାଁଟା ହେଉଛି ମାଲାବାର ନାଭାଲ ଏକ୍ସରସାଇଜ, ମାଲାବାର ନାଁଟା କେରଳାରୁ ଆସିଛି, ଦ୍ୟାଟ୍ ଇଜ୍ କରେକ୍ଟ। ବଟ୍ ହେଇଥିଲା କେଉଁଠି ହେଲା, ଏଠି ଯିନି ୟୁକୋସୁକା ଜାପାନରେ ହେଇଥିଲେ, ୟୁକୋସୁକା ସୁଖା ବଜା ସେଗୁଡ଼ାକ ମନେ ରଖିବାର ନାହିଁ, ଦ୍ୟାଟ୍ ଇଜ୍ ଜାପାନ ବୋଲି ମନେ ରଖିବା। ଏଥିରେ ଆମର କ୍ୱାଡ୍ କଣ୍ଟ୍ରିଜ୍ ମାନେ ଭାଗ ନେଇଥିଲେ, କେଉଁମାନେ ଭାଗ ନେଇଥିଲେ, କ୍ୱାଡ୍ କଣ୍ଟ୍ରିଜ୍। କ୍ୱାଡ୍ କଣ୍ଟ୍ରିଜ୍ କେଉଁମାନଙ୍କୁ କୁହାଯାଏ, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, USA। USA, ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ, ଏମାନେ ଏମାନେ ଭାଗ ନେଇଥିଲେ। ଏମାନେ କାହା ଏଗେନ୍ଷ୍ଟରେ ଯାଉଛନ୍ତି, ଏମାନେ ଚାଇନା ଏଗେନ୍ଷ୍ଟରେ ଯାଉଛନ୍ତି। ଚାଇନାର ଯେଉଁ ଡୋମିନାଣ୍ଟ ପାୱାରଟା ଅଛି ଯେଉଁ ପେସିଫିକ୍ ରିଜିଅନ୍ରେ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନା ଯେଉଁ କ'ଣ ନିଜର ପ୍ରଭାବ ବିସ୍ତାର କରୁଛି, ତାକୁ କମ୍ କରିବା ପାଇଁ ଏହି ଚାରିଜଣ ହାତ ମିଳେଇଛନ୍ତି ହେଲା। ଦ୍ୟାଟ୍ ଇଜ୍ କ୍ୱାଡ୍ କଣ୍ଟ୍ରିଜ୍ ବୋଲିବାକୁ କୁହାଯାଏ, କ୍ୱାଡ୍ରିଲେଟରାଲ୍ ସେକ୍ୟୁରିଟି ଡାଇଲଗ୍। ଚାରିଟା କଣ୍ଟ୍ରି ଅଛନ୍ତି, ଏଇଟା ଏସବୁ ପୂର୍ବରୁ ବି କୁହା ହେଇଥିଲା। ଏହାର ପ୍ରାଇମେରୀ କ'ଣ ଏଜେଣ୍ଡାଟା ଅଛି, ଚାଇନା ସହିତ କେମିତି ଲଢ଼ିବାର ଅଛି ହେଲା, କାହିଁକି ନା ଚାଇନା ସେଇ ଏରିଆରେ କ'ଣ ନିଜର ଡୋମିନାନ୍ସ ବଢ଼ଉଛି, ସେକ୍ୟୁରିଟି ହେଲା, ମେରିଟାଇମ୍ ସେକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ, COVID-19 ପେଣ୍ଡେମିକ୍, ଆଉ ଗୁଡ଼ାଏ ଜିନିଷ ଅଛି ଯେଉଁଟାକୁ ମିଶିକି ଏମାନେ କ'ଣ ଟ୍ୟାକଲ୍ କରିବା ପାଇଁ ରାଜି ହେଇଛନ୍ତି। ଓକେ, ନେକ୍ସଟ ସରିଲା। ହଁ, ଏଥିରେ ସିପ୍ ଗୋଟେ ବି ଅଛି ମନେ ରଖିବ, ଇଣ୍ଡିଆ ଇଜ୍ ପାର୍ଟିସିପେଟିଂ ଏକ୍ସରସାଇଜ୍ ୱିଥ୍ ଇଣ୍ଡିଆନ୍ ନାଭାଲ ସିପ୍ସ ଶିବାଲିକ୍ ଆଣ୍ଡ କମୋତ୍ରା। ଏଇଟା ବି ବେଳେବେଳେ ଏକ୍ଜାମ୍ରେ ପଚାରି ପାରିବ ହେଲା, ଶିବାଲିକ୍ ଆଣ୍ଡ କମୋତ୍ରାକୁ ଟିକେ ମନେ ରଖିବ ହେଲା। ଏଇଟା ହେଉଛନ୍ତି ସିପ୍ସ ଗୁଡ଼ାକ ଯେଉଁଟାକି ଆସି ମାନେ ଏଇ ଯେଉଁ ଏକ୍ସରସାଇଜ୍ରେ ଭାଗ ନେଇଥିଲା। ଓକେ, ଜାପାନ ହେବ ଆନ୍ସର୍ଟା। ନେକ୍ସଟ, ଏସବୁ ପୂର୍ବରୁ ବି ଏଇଟା କରାହେଇଥିଲା ନା, କୁଆଡ଼େ ଜିନିଷଟା, ଏ କ୍ୱେଶ୍ଚିନ୍ଟା ମାନେ ଏଇ କ୍ୱେଶ୍ଚିନ୍ ତ ନୁହେଁ, ଏଇ ଯେଉଁ ଟପିକ୍ଟା କରାହେଇଛି। ନେକ୍ସଟ, ଇନ୍ ହ୍ୱିଚ୍ ଇୟର୍ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ୱାଜ୍ ଲଞ୍ଚଡ୍ ଇନ୍ ଇଣ୍ଡିଆ? ଭାରତରେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କେବେ କରାହେଇଥିଲା? ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କରାହେଇଥିଲା କେବେ, 2014ରେ ହେଲା, 2014ରେ ଯେତେବେଳେ କ'ଣ ଆମର ଯେଉଁ BJP ଗଭର୍ଣ୍ଣମେଣ୍ଟ ଆଉ ଥରେ ଆସିଲା ନା ନାଇଁ, ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟା 2014ରେ। ଏବେ ତୁମେ କହିବ ସାର୍ 2014ର କରେଣ୍ଟ ଆଫେୟାର ବି ପଢ଼ିବୁ ନା, ଆମ ଏଇଟା 2014ର କରେଣ୍ଟ ଆଫେୟାର ନୁହଁ ହେଲା। କିଛି ପିଲା କ'ଣ, କିଛି ଲୋକ ବି ଭାବନ୍ତି କ'ଣ ଯେ 2014ରୁ ପଚାରିଛି ମାନେ 2014ର କରେଣ୍ଟ ଆଫେୟାର, 2018ରୁ ପଚାରିଛି 2018ର କରେଣ୍ଟ ଆଫେୟାର, 2019ରୁ ପଚାରିଛି 2019ର କରେଣ୍ଟ ନା, ସେଇଟା ରିଲେଟ୍ ଥିବ ଏବେ ସହିତ ହେଲା, ଏବେ ସହିତ ସେଇଟା କିଛି ରିଲେସନ୍ ଥିବ, ସେଇଥିପାଇଁ ସେଇଟା ଆସିଛି। ମେକ୍ ଇନ୍ ଇଣ୍ଡିଆ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଆମର 2014ରେ ହେଇଥିଲା, 8 ବର୍ଷ ପୁରୁଣା ହେଲା ତାର ଜନ୍ମବାର୍ଷିକୀ ଅନୁସାରେ 25 ସେପ୍ଟେମ୍ବର 2022ରେ, ସେଇଥିପାଇଁ ସେଇଟା କ୍ୱେଶ୍ଚିନ୍ରେ ଅଛି ହେଲା। ଇନ୍ଭେଷ୍ଟମେଣ୍ଟ, ଇନୋଭେସନ, ସ୍କିଲ୍ ଡେଭଲପମେଣ୍ଟ, ମ୍ୟାନୁଫ୍ୟାକ୍ଚରିଂ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ କ'ଣ ସେ ହେଲା, ଆକ୍ଚୁଆଲି କ'ଣ ଇଣ୍ଡିଆକୁ ଆଗକୁ ବଢ଼େଇବା ପାଇଁ ଏଇଟା ଗୋଟେ ହେଉଛି ପ୍ରୋଗ୍ରାମଟା ହେଲା, ଅଣ୍ଡର ଦ ବିଜେପି ଗଭର୍ଣ୍ଣମେଣ୍ଟ, ଦ୍ୟାଟ୍ ଇଜ୍ ମେକ୍ ଇନ୍ ଇଣ୍ଡିଆ, ଦ୍ୟାଟ୍ ଇଜ୍ 2014। ସେଥିପାଇଁ ସେଇଟା ନ୍ୟୁଜ୍ରେ ଅଛି ହେଲା। ଏବେ ତୁମେ କହିବ ସାର୍ ଏଇଟା ହେଲା ହିଷ୍ଟ୍ରି କ୍ୱେଶ୍ଚିନ୍ କ'ଣ, ଏଇଟା ଆମର କରେଣ୍ଟ ଆଫେୟାର, ଏବେ ସେଇଟା ନ୍ୟୁଜ୍ରେ ଅଛି ହେଲା, 8 ବର୍ଷ ପୂର୍ତ୍ତି ହେଲା ବୋଲି ନ୍ୟୁଜ୍ରେ ଅଛି, ସେପ୍ଟେମ୍ବର 8ରେ। ୟେସ୍, 25ରେ, ସରି। ବଥୁକାମା ହ୍ୱିଚ୍ ୱାଜ୍ ସିନ୍ ଇନ୍ ଦ ନ୍ୟୁଜ୍ ଇଜ୍ ଆସୋସିଏଟେଡ୍ ୱିଥ୍ ଷ୍ଟେଟ୍? ବଥୁକାମା ଗୋଟେ ନ୍ୟୁଜ୍ରେ ଥିଲା, ବଥୁକମା ହେଲା, ଏଇଟା ଆକ୍ଚୁଆଲି କ'ଣଟା, ଏଇଟା ହେଉଛି ଗୋଟେ ଫ୍ଲୋରାଲ୍ ଫେଷ୍ଟିଭାଲ୍ଟା
ଦେଖାଯାଉଛି ନା ଫ୍ଲୋରାଲ ଫେଷ୍ଟିଭାଲ, ଫୁଲ ଗୁଡ଼ା ଗଦା ଗଦା କରିଛନ୍ତି ହେଲା, ଆଉ ଆମର ୱିମେନ୍ ମାନେ ହେଲା ଗର୍ଲସ ମାନେ ନାଚୁଛନ୍ତି ତା ଚାରିପଟେ ଦେଖାଯାଉଛି ନା ହେଲା। ସୋ ସେଟା ହେଉଛି କେଉଁଠି ତେଲେଙ୍ଗାନାରେ ହେଇଥିଲା, ବଥୁକାମା ଅଫିସିଆଲ ଫ୍ଲୋରାଲ ଫେଷ୍ଟିଭାଲଟା ସେଲିବ୍ରେଟ କରିଛନ୍ତି ୱିମେନ୍ ମାନେ ତେଲେଙ୍ଗାନାରେ ହେଲା। ରିଲେସନସିପ୍ ନେଚର ସହିତ ରିଲେସନସିପ୍କୁ କ'ଣ ଫୋକସ୍ କରିକି ଆଉ ନେଚର ୱର୍ସିପ୍କୁ ନେଇକି ଆଉ ହେଲା, ଏଟାକୁ ସଦୁଲା ହେଲା ବଥୁକମ୍ମା ଫେଷ୍ଟିଭାଲ ମଧ୍ୟ କୁହାଯାଏ। 3 ଅକ୍ଟୋବରରେ ହେଇଥିଲା। ଓକେ ନେକ୍ସଟ ତେଲେଙ୍ଗାନାରେ ନେକ୍ସଟ ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ସାଇନ୍ ଲାଙ୍ଗୁଏଜେସ୍ ଅବଜର୍ଭଡ୍ ଏଭ୍ରି ଇୟର। ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ ସାଇନ୍ ଲାଙ୍ଗୁଏଜେସ୍, ସାଇନ୍ ଲାଙ୍ଗୁଏଜେସ୍ କେଉଁମାନେ ୟୁଜ୍ କରନ୍ତି, ସାଇନ୍ ଲାଙ୍ଗୁଏଜେସ୍ କେଉଁମାନେ ୟୁଜ୍ କରନ୍ତି, ଯେଉଁମାନେ ସାଇନ୍ ଲାଙ୍ଗୁଏଜେସ୍ କେଉଁମାନେ ୟୁଜ୍ କରନ୍ତି, ଯେଉଁମାନେ କଥା କହିପାରିବେନି, ଯେଉଁମାନେ କଥା କହିପାରିବେ ନାହିଁ ହେଲା, କଥା କହିପାରିବେ ନା ନାହିଁ, ଶୁଣିପାରିବେ ନାହିଁ, କେଉଁଟା ଡିପ୍ ଶୁଣିପାରୁନଥିବେ, ଯେଉଁମାନେ ଶୁଣିପାରୁନଥିବେ ତାଙ୍କ ପାଇଁ ଆମକୁ ସାଇନ୍ ଲାଙ୍ଗୁଏଜେସ୍ ୟୁଜ୍ କରାଯାଏ, ଠିକ୍ ନା ନାହିଁ। ତ ସାଇନ୍ ଲାଙ୍ଗୁଏଜେସ୍ ଡେଟା ହେଲା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବ୍ଲି ହେଲା ହଁ ଡିକ୍ଲେୟାର 23 ସେପ୍ଟେମ୍ବର ଆଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ସାଇନ୍ ଲାଙ୍ଗୁଏଜେସ୍ ହେଲା IDSL, ରେଜ୍ ଆୱାରନେସ୍ ଫର୍ ଦ ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ ଲାଙ୍ଗୁଏଜ୍ ହେଲା ଇନ୍ ରିଏଲାଇଜ୍, ସେଗୁଡ଼ା ଘୋଷିବା ଦରକାର ନାହିଁ। ୱାର୍ଲଡ ଫେଡେରେସନ୍ ଅଫ୍ ଦ ଡିପ୍ ଏଇଟା ଏଷ୍ଟାବ୍ଲିଶ୍ ହେଇଥିଲା 1951ରେ ଏଇ ଦିନ, ତାକୁ ହେଲା 2018 ମସିହାରୁ କ'ଣ ନୂଆ ଗୋଟେ ନାଁ ଦିଆଗଲା, ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ଦ ଇଣ୍ଟରନ୍ୟାସନାଲ ଡେ ଅଫ୍ ସାଇନ୍ ଲାଙ୍ଗୁଏଜେସ୍। ମନେ ରହିଲା କେଉଁ ଡେଟ୍ଟା 23 ସେପ୍ଟେମ୍ବରଟା। ଓକେ କୋଶ୍ଚେନ୍ ଦେଖୁଛନ୍ତି ନା, କୋଶ୍ଚେନ୍ ଅଛି କ'ଣ ଏକ୍ଜାକ୍ଟଲି ଯାହାକୁ କୁହାଯାଏ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏଥି ଆଉ ତୁମେ କ'ଣ କିଛି ବି ଇଆଡ଼ୁ ସିଆଡ଼ୁ କିଛି ପାଇବନି ହେଲା। ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ସ ଅଛି ସବୁ, ଯାହା ବି କୋଶ୍ଚିନ୍ସ ଅଛି ପିଓରଲି ଏକ୍ଜାମ୍ ଓରିଏଣ୍ଟେଡ୍, ଆଗରୁ ବି ଏକ୍ଜାମ୍ରେ ଆସିଛି, ତୁମେ ବାରମ୍ବାର ଏକ୍ଜାମ୍ ଦେଉଛନ୍ତି ପିଲା ଜାଣିପାରୁଛନ୍ତି। ତା ସହିତ କ'ଣ ଯେଉଁ ମେଟେରିଆଲ୍ ଅଛି, ସେ ମେଟେରିଆଲ୍ରେ ବି କ'ଣ ପ୍ରାୟ ସବୁ ମେଟେରିଆଲ୍ରେ ହେଲା ଫୋକସ୍ କରାହେଇଛି ମେନ୍ ପଏଣ୍ଟସ୍ ଗୁଡ଼ାକୁ, ଦେଖୁଛ ନା ହେଲା। ତୁମର କାମ ହେଲା ସେଇ ପଏଣ୍ଟର୍ସ ଗୁଡ଼ାକୁ ମନେ ରଖିବା ହେଲା, ସବୁ କୋଶ୍ଚିନ୍ରେ କିଛି ନା କିଛି କ'ଣ ଆମେ ପଏଣ୍ଟର୍ସ ଗୁଡ଼ାକୁ ମେନସନ୍ କରିଛୁ ହେଲା, କିମ୍ବା ମୁଁ ଗାରେଇଛି ହେଲେ ସେଗୁଡ଼ାକ ହେଲା ମେନ୍, ଯେଉଁଟାକି ତୁମେ ରିଭାଇଜ୍ କଲାବେଳେ ମନେ ରଖିବ, ଯେମିତି ମୁଁ ଲେଖିଲି ଏଇଗୁଡ଼ାକ ହେଲା। ଆଉ ଏଠି ଅନାବନା ଘାସ କିଛି ନାହିଁ ହେଲା, ସବୁ ଖାଲି ଧାନ ହେଲେ ବାହାର କରିବ, ପିଟିବ ହେଲା, ସିଝେଇବ ଆଉ ଖାଇବ ଚାଉଳ। ଓକେ ସୋ ଆଜି ପାଇଁ ଏତିକି ହେଲା, 35 ମିନିଟ୍ସ ଅର୍ 40 ମିନିଟ୍ସରେ ଆମେ ସେସନ୍ କଲେ ହେଲା। ଏହା ଉପରେ ଦେଖ ମୁଁ ଅଲରେଡ଼ି କୋଶ୍ଚିନ୍ ଗୋଟେ ଆମର ନଭେମ୍ବର ମାସର କିଛି କରେଣ୍ଟ ଆଫେୟର୍ସ ଆଣିକି ଆସିଥିଲି 4-5 ଦିନ ପୂର୍ବରୁ, କହୁଛି PDF କଥା ହେଲା, ଏବେ ଏବେ ପୁଣି ଥରେ ଆସିଲା, ମଝିରେ ମଝିରେ ଏମିତି ଆସୁଥିବ। ତା ସହିତ ଆମର ଏବେ NCERT ଯେଉଁଟା ଅଛି, NCERT ଚାଲିଥିଲା, ଇକୋନୋମିକ୍ସ ପଲିଟି ଜୋଗ୍ରାଫି ହେଲା, ତା ସହିତ ଆମର ହିଷ୍ଟ୍ରୀ ହେଲା, ଓଡ଼ିଶା ହିଷ୍ଟ୍ରୀ ଦେଖ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ପିଲାଏ, କାଲି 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 ସକାଳ 10:30ରେ ହେଲା, ସକାଳ 10:30ରେ 10:30ଟା ସକାଳେ ମର୍ଣ୍ଣିଂରେ, ଟୁମରୋ ଟୁମରୋ ମାନେ କେତେ ତାରିଖ, 13 ଡିସେମ୍ବର, ଶୁଣିକି ଯାଅ, 13 ଡିସେମ୍ବର କାଲି ସକାଳ 10:30ରେ ଆଉ ରାତି 8ଟାରେ ଓଡ଼ିଶା ଜୋଗ୍ରାଫିର 2ଟା ସେସନ୍ କରାଯିବ, ଓଡ଼ିଶା ଜୋଗ୍ରାଫିର 2ଟା ସେସନ୍, ଓଡ଼ିଶା ଜୋଗ୍ରାଫି ଗୋଟେ ସେସନ୍ ସରିଛି, ଓଡ଼ିଶା ଜୋଗ୍ରାଫି ନମ୍ବର 2 ଓ ଓଡ଼ିଶା ଜୋଗ୍ରାଫି ନମ୍ବର 3 2ଟା ସେସନ୍ କାଲି ରହିବ ସକାଳ 10:30ରେ, ଆଉ 8 AM ରେ ସମସ୍ତେ ଜଏନ୍ କରିବେ ଯେଉଁମାନଙ୍କୁ ଦରକାର ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି 20% ଡିସ୍କାଉଣ୍ଟ ଅଫର୍ ଅଛି, 1 ଇୟର୍ 2 ଇୟର୍ ସବସ୍କ୍ରିପ୍ସନ୍ରେ ଭୂପେନ୍ଦ୍ର ଲାଇଫ୍ କୋଡ଼୍ ୟୁଜ୍ କରିକି ସବସ୍କ୍ରାଇବ୍ ବି କରିପାରିବେ, କାହିଁକି ଆମର ବହୁତ ଗୁଡ଼ାଏ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଗଲାଣି ହେଲା, ଆଉ ବହୁତ ଗୁଡ଼ାଏ ରନିଂ ଚାଲିଛି ମଧ୍ୟ ହେଲା। ଓଡ଼ିଶା ହିଷ୍ଟ୍ରି ଓ ସରି ଜୋଗ୍ରାଫି କହିଦେଲି କି, ସରି ମୁଁ ଜୋଗ୍ରାଫି ମାନେ ଟିକେ ନେଚରରେ ମୁଁ ଟିକେ ଜୋଗ୍ରାଫି ବାଲା ତ ହେଲା, ଓଡ଼ିଶା ହିଷ୍ଟ୍ରି ସରି, ବ୍ଲଡ଼ରେ ମୋର କ'ଣ ହେଉଛି ଭୂଗୋଳ ଅଛି ନା, ସେଇଥିପାଇଁ ଟିକେ କଷ୍ଟ ହୁଏ। ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ OSSC ରେଗୁଲାର ଟିଚର ପ୍ରିଲିମ୍ସ ଏକ୍ଜାମ୍ ହେଲା, ଇନ୍ଭେଷ୍ଟିଗେଟର ଦେଖିବା, ଏଚିଭର ସ୍ପେଶିଆଲ ବ୍ୟାଚ୍ ଫର୍ OSSC GLH ହେଲା 2022 ଏକ୍ଜାମ୍, ଯେଉଁଟା December 1ରେ ଆରମ୍ଭ ହୋଇଛି, 15 ଡିସେମ୍ବରରେ ବି ଗୋଟେ ନୂଆ ଆମର CGLE ବ୍ୟାଚ୍ ଆରମ୍ଭ ହେଉଛି, ଯେଉଁଥିରେ ମୁଁ ଜୋଗ୍ରାଫି ଏନ୍ଭାରମେଣ୍ଟ ଇକୋଲୋଜି ପଢ଼େଇବି। ତ ଏଇ ବ୍ୟାଚେସ୍ ଗୁଡ଼ାକ ଯେମିତି ଆମର OCS ପାଇଁ ମେନ୍ସ ଅପ୍ସନାଲ୍ ବ୍ୟାଚ୍, ଆନ୍ସର୍ ରାଇଟିଂ ଯେ ବ୍ୟାଚ୍ ଚାଲିଛି, GS ବ୍ୟାଚ୍ ବି ଚାଲିଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ଲେଟ୍ କରନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଅନ୍ଏକାଡେମି ସବସ୍କ୍ରିପ୍ସନ୍ରେ ଆମେ ବ୍ୟାଚ୍ ୱାଇଜ୍ ସବସ୍କ୍ରିପ୍ସନ୍ ପାଉନୁ, ଆମେ ହେଉଛି ସବସ୍କ୍ରିପ୍ସନ୍ ନେଇଯାଉଛୁ, ତାପରେ କ'ଣ ସବୁ କ୍ଲାସ୍ କରିପାରୁଛୁ, ଦ୍ୟାଟ୍ ଇଜ୍ ଦ ଇମ୍ପୋର୍ଟାନ୍ସ ହେଲା। ଫେଭରେଟ୍ ଏଜୁକେଟର୍ସ ଠାରୁ କ୍ଲାସ୍ କରିପାରୁଛୁ, କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ ମିଳୁଛି, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍, ସିଲାବସ୍ କଭରେଜ୍, ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ସବୁ ପାଇପାରୁଛୁ ୱିଦିନ୍ ଏ ସିଙ୍ଗଲ୍ ସବସ୍କ୍ରିପ୍ସନ୍ ଅନ୍ଏକାଡେମିରେ। ଓକେ ସୋ ଦ୍ୟାଟ୍ସ ଅଲ୍ ଫର୍ ଟୁଡେ, ଜଷ୍ଟ ଏ ସେକେଣ୍ଡ।
ତ ଯେଉଁମାନେ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଓପିଏସ୍ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 9:30 PM ଆମର ସ୍ପେଶିଆଲ କ୍ଲାସ୍ ବି ହୁଏ, ଯେଉଁଟା ଟିକେ ଏବେ ଟିକେ ଗଡ଼ବଡ଼ି ଅଛି ବୋଲି କ୍ଲାସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ଇଆଡ଼େ ସିଆଡ଼େ ହେଉଛି। ବଟ୍ ଆମର ଦୁଇଟା ଜିନିଷ ହେଉଛି, ଗୋଟେ 8 PM ୟୁଟ୍ୟୁବ୍ କ୍ଲାସ୍, 8 PM ୟୁଟ୍ୟୁବ୍ କ୍ଲାସ୍ ରଖାହେଉଛି, ଆଉ ଗୋଟେ 9:30 PM ଏମ୍ ସି କ୍ୟୁ କ୍ଲାସ୍, ଏଇଟା ହେଉଛି କଣ୍ଟେଣ୍ଟ କ୍ଲାସ୍, ଏଇଟା ଏମ୍ ସି କ୍ୟୁ କ୍ଲାସ୍, ଗୋଟା ମିକ୍ସ କରାଯାଉଛି। ଆଉ ବିଭିନ୍ନ କ୍ଲାସ୍ କରିପାରିବେ ଅନ୍ଏକାଡେମୀରେ, ପ୍ଲସ୍ କ୍ଲାସ୍ ହେଉଛି, ସ୍ପେଶିଆଲ କ୍ଲାସ୍ ହେଉଛି, ୟୁଟ୍ୟୁବ୍ରେ ବି ଫ୍ରି କ୍ଲାସ୍ ହେଉଛି, ବହୁତ କିଛି କ୍ଲାସ୍ ହେଉଛି। ତ କଣ୍ଟେଣ୍ଟସ୍ ବହୁତ ଅଛି, ଖାଲି ଦେଖିବାର ଅଛି, ଶୁଣିବାର ଅଛି, ପଢ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ହେଲା। 6 ମାସ ବର୍ଷେ ଯଦି ଲାଗି ପାଗିକି କରିଦେଲେ ଦେନ୍ ହେଲା ତୁମେ ସିଲେକ୍ସନ୍ ହେବା ପାଇଁ ଲାୟକ ହୋଇଯିବ। ଓକେ, ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ ଆଣ୍ଡ ସେୟାର। ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରିୱାନ୍, ଗୁଡ୍ ନାଇଟ୍।